नमस्कार, आरंभ करुछु आजिर संवाद। राजधानी भुवनेश्वर उपकंठरे आज एक मर्मन्तुत दुर्घटना रे 6 जणंकर घटनास्थल रे मृत्यु हेबा सहित 10 जण गुरुतर भावे आहत होई सरकारी डाक्तरखाना रे चिकित्सित हेउछंती। कटक भुवनेश्वर को एकाठी करी गढ़ा होइतिबा पुलिस कमिश्नरेट ऑफिस रे आज श्री अविनाश शर्मा नूतन कमिश्नर भावे दायित्व ग्रहण करुछंती। गुड मॉर्निंग माय डियर कॉलीग्स एंड गुड मॉर्निंग All our media representatives. Our department tarafaru mu apana samastanku swagat karuchu. Achanak rata rati commissioner badali hoba pachare kon karan achi? Senti vishesh kichi karan ta nai, eta gote routine transfer kai parante. Ta chhada department re adala badala kichi nua katha nue. कुहा जाए जे पूर्वतन कमिश्नर का भूमिका अत्यंत नैराश्यजनक थिबारु आपनको तांको जागे अणा जाइछि। सरकारी कर्मचारी हिसाब रे सर्वसाधारण का सेवा करबा उच्च मर प्रथम एवं प्रधान कर्तव्य। वी आर हियर टू सर्व द गवर्नमेंट, नॉट टू क्वेश्चन, नॉट टू गिव एनी कमेंट्स। आपण केमिति दायित्व को तुलेबे बोली भाबु चंती? सिस्टम न बदलिले खाली कमिश्नर बदली गले कोन अपराध रा नियंत्रण होई जिवो? एग्जैक्टली, एंड आई वांट टू चेंज द सिस्टम। अपराध नियंत्रण अपेक्षा अपराध निराकरण को म अधिक गुरुत्व दि। आम सहर जेते सब छोट बड़ अपराध घटु छि ता पत्र छि गोटे निशाग्रस्त युवपीढ़ी, तेणु ए सहर को अपराध मुक्त करने को प्रथम निशामुक्त करने पड़ो। दिस इज माय स्ट्रैटेजी एंड दिस इज माय विजन। थैंक यू। ए सहर रे दिन को दिन अपराध बढ़ी चली, ओआईसी रिपोर्ट नौ नहांती। प्रत्येक दिन ड्रग्स खाई कहीं ना कहीं इठी मरुचंदी, आउ विशेष करी स्कूल आउ कॉलेज रो पिला माने बेसी ए बाटरे जाउचंदी। मैडम मो कथा बुझाऊ चेष्टा करंतु। मो जाने आपण जने सोशल एक्टिविस्ट आउ समाजसेवी हिसाब रे आपण को जनरल कंसर्न अछि, आमे अधिक कोन करि परु? देखंतु जे पर्यंत पब्लिक अवेयर न होई छि, जनजागरण न होई छि, किछि हेई परिबन। बेटर हब आपण किछि पब्लिक अवेयरनेस मीटिंग करंतु। आमे आपण संगे रहछु। यू कैन कॉल मी एनी टाइम एनी मोमेंट, आई एम विथ यू। राइट, ओके, बाय। आशा मो तुम गोटे जरूरी काम डकई थिले। थैंक यू सर। सर सर सो यू आर आदित्य चौधरी? सर बीटेक फ्रॉम दामोदर इंजीनियरिंग कॉलेज। राइट सर। तमे 2 वर्ष ला पास करलोनी, ए पर्यंत कोन करथिला? अपेक्षा। व्हाट डू यू मीन सर? राइट जॉब और राइट सैलरी को अपेक्षा।
ତାମାନେ ତମେ ଘରେ ଏଯାଏ ଖାଲି ବସିଛ? ସାର୍, ଆକ୍ଚୁଆଲି ମୁଁ ଚାହିଁଥିଲେ ଓଡ଼ିଶା ବାହାରେ ବି ଜବ୍ କରିପାରିଥାନ୍ତି। ଇନଫ୍ୟାକ୍ଟ ମୋର କ୍ୟାମ୍ପସ୍ ସିଲେକ୍ସନ୍ ବି ହେଇଯାଇଥିଲା, କିନ୍ତୁ ସିକ୍ୟୁରିଟି ଡିପୋଜିଟ୍ ପାଇଁ ମୋ ପାଖରେ ଆର୍ଥିକ କ୍ଷମତା ନଥିଲା। ଏମିତି ବି ବାପା ମାଆଙ୍କ ଦେହ ଗାଁରେ ଭଲ ରହୁନି, ଓଲ୍ଡ ଏଜ୍ରେ ସେମାନଙ୍କୁ ଗାଁରେ ଏକୁଟିଆ ଛାଡ଼ି ମୋ ପାଇଁ ବାହାରେ ରହିବା ସମ୍ଭବ ନଥିଲା। ଦୁଇ ବର୍ଷର ଜବ୍ ଏକ୍ସପେରିଏନ୍ସ ଲୁଜ୍ କରିବା ଅପେକ୍ଷା ଆଉ କିଛି ବି କରିପାରିଥାନ୍ତ। କ୍ୟାରିୟରରେ ଏଇ ଦୁଇ ବର୍ଷର ଗ୍ୟାପ୍ ବହୁତ ଭାରି ପଡ଼ିବ। ସାର୍, ସେସବୁ ଗ୍ୟାପ୍ ଫିଲ୍ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। କୋଉଠି ବ୍ୟାଙ୍କିଂ ଦରକାର ତ କୋଉଠି ବ୍ରୋକରେଜ୍। ଇଏ ବ୍ୟାକ୍ ଟୁ ଦିସ୍ ଜବ୍, ଏଇ ପୋଷ୍ଟ ହେଉଛି କମ୍ପ୍ୟୁଟର ହାର୍ଡୱେୟାର ମାର୍କେଟିଂ ଜବ୍। ଏକ୍ସପେରିଏନ୍ସ ନିହାତି ଦରକାର, ତମର ମାର୍କେଟିଂ ଏକ୍ସପେରିଏନ୍ସ ନଥାଇ କେମିତି ଜବ୍ କରିବ? ହସିଲ କ'ଣ ପାଇଁ? ସାର୍, ଯଦି ଗୋଟେ ଅବିବାହିତ ଝିଅକୁ ପଚରାଯାଏ ସେ ମାଆ ହେଇପାରିବ କି ନାହିଁ, ତାହେଲେ ସେ ଆପଣଙ୍କୁ କ'ଣ ଆନ୍ସର ଦେବ? ଜରୁରୀ ନାହିଁ ସବୁ ଝିଅ ବାହା ହେଇ ମାଆ ହେଇପାରିବେ। ବାହା ହୋଇ ସବୁ ଝିଅ ମା ହେଇପାରିବେନି ବୋଲି ଭାବିବା ତ ଜରୁରୀ ନୁହେଁ ସାର୍। ନୋ ଆର୍ଗ୍ୟୁମେଣ୍ଟ ପ୍ଲିଜ୍। ସାର୍, ମୁଁ ମୋ ଷ୍ଟାଣ୍ଡକୁ ଜଷ୍ଟିଫାଏ କରୁଛି, ନଟ୍ ଆର୍ଗ୍ୟୁମେଣ୍ଟ ସାର୍। ୟୁ ମେ ଗୋ ନାଓ। ନେକ୍ସଟ ମ୍ୟାଡାମ ଆଉ 2 ଟଙ୍କା? କାଲି ପରା 5 ଟଙ୍କା ଦେଇଥିଲି। ରାତି 12ଟାରୁ ମ୍ୟାଡାମ ପେଟ୍ରୋଲ ଲିଟର ପିଛା 4 ଟଙ୍କା ବଢିଗଲାଣି। ଭଲ କଥା, ଆଉ ଯେତେବେଳେ ପେଟ୍ରୋଲ ରେଟ୍ କମିଯାଉଛି ତମେମାନେ ତମମାନଙ୍କର ଭଡ଼ା କ'ଣ କମେଇ ଦେଉଛ? ମ୍ୟାଡାମ ଏଠି ତ କମୁଛି ଅଳ୍ପ, ବଢୁଛି ବେଶୀ। ହଉ ଛାଡ଼ନ୍ତୁ ସେ କଥା, ଦିଅନ୍ତୁ ମ୍ୟାଡାମ 2 ଟଙ୍କା ଚେଞ୍ଜ ଦିଅନ୍ତୁ। ନା ଚେଞ୍ଜ ନାହିଁ, ମୁଁ ଆଉ କ'ଣ କରିବି, ଏ 100 ଟଙ୍କା ଉଧରି 2 ଟଙ୍କା କୋଉଠି ଚେଞ୍ଜ ଆଣିବି? ମୋ ପାଖରେ ବି ନାହିଁ। ଦେଖନ୍ତୁ ମ୍ୟାଡାମ, ପର୍ସ ଭିତରେ କୋଉଠି ହେଲେ 2 ଟଙ୍କା ଥିବ। ଆରେ ମୋ ପାଖରେ ଚେଞ୍ଜ ନାହିଁ। ମ୍ୟାଡାମ ମୁଁ କୋଉଠୁ ଆଣିବି? ଆରେ 2 ଟଙ୍କା ପାଇଁ କାହିଁ 8 ଟଙ୍କା ଏଠି ଠିଆ କରୁଛ କହିଲ? ଚାଲ ସେ 2 ଟଙ୍କା ମୁଁ ଉଠୁନି, ଯୋ ଟାଇମ ୱେଷ୍ଟ କରନି ମୋର, ସେ 100 ଟଙ୍କା ତ ଫେରା ଚାଲ। ହଁ ନିଅନ୍ତୁ। ଥ୍ୟାଙ୍କ ୟୁ। ଆରେ ଏ ମୋବାଇଲଟା ଏଠି ଅଟୋରେ ଛାଡ଼ିଦେଇକି ପଳେଇଛି। ଭାଇ ଟିକେ ଶୁଣିବେ, ସମାଜସେବୀ କବିତା ଚୌଧୁରୀଙ୍କ ଘରଟା କୋଉଠି? କ'ଣ କାମ ଥିଲା? ତାଙ୍କର ଗୋଟେ କୋରିଅର ଆସିଥିଲା ତ। ଆଚ୍ଛା ଦିଅ, ମୋତେ ମୁଁ ଦେଇଦେଉଛି, ଟିକେ ସାଇନ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ। ଭଲସେ ମନେ ପକା, ମୋବାଇଲଟା ତ କୋଉଠି ଛାଡ଼ିଲୁ? ଲାଷ୍ଟ ମନେ ଅଛି ଅଟୋରେ ବସିଥିଲା ବେଳେ କଲ୍ ଆସିଥିଲା, ରିସିଭ୍ କରିଥିଲି, ଆଉ ତା ପରଠୁ ମୋବାଇଲଟା କାଇଁ ମୋ ପାଖେ ନାହିଁ। ତା ମାନେ ମୋବାଇଲଟା ଅଟୋରେ ହିଁ ରହିଯାଇଛି, ହେଲେ ସେଇଟା କ'ଣ ଥିବ? ଆଚ୍ଛା, ତୁ ତ ନମ୍ବରକୁ କଲ୍ କରିଥିଲୁ? ହଁ କଲ୍ କରିଥିଲି ଯେ, ହେଲେ ନୋ ରିପ୍ଲାଏ। ତା ମାନେ ଫୋନ୍ଟା ଯିଏ ନେଇଛି ସିଏ ଜାଣିଶୁଣି ଫୋନ୍ଟା ଉଠଉନି, ଚୋରି ଶଳା। ମୋର ସବୁତକ ନମ୍ବର ସେଇଥିରେ ରହିଗଲା, କାହାକୁ କେମିତି କଣ୍ଟାକ୍ଟ କରିବି କିଛି ବି ଭାବିପାରୁନି। ଆଚ୍ଛା ରହ, ମୁଁ ତୋ ନମ୍ବରକୁ କଲ୍ କରି ଦେଖୁଛି। ତ ମୁଁ ସାର୍ ପଚାରୁଛି, ଏଇଟା 90 ଡିଗ୍ରୀ? ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ ହ୍ୟାଲୋ, ମିସ୍ ଧରିଛି। ହଁ ହ୍ୟାଲୋ, ଆପଣ କିଏ କହୁଛନ୍ତି? ଆପଣ କାହାକୁ କହୁଛନ୍ତି? ଆକ୍ଚୁଆଲି ଏଇଟା ମୋ ନମ୍ବରକୁ ମୁଁ କଲ୍ କରୁଥିଲି। ଆପଣ ଏଇ ମୋବାଇଲ କୋଉଠୁ ପାଇଲେ? ଓ, ଅଟୋରୁ ପାଇଲି। ଆପଣ ବିଲକୁଲ ରିଲାକ୍ସ ରୁହନ୍ତୁ, କାହିଁକି ନା ଆପଣଙ୍କ ଫୋନ ମୋ ପାଖରେ ସେଫଲି ଅଛି। ଥ୍ୟାଙ୍କ ୟୁ ଭେରି ମଚ୍। ଆଚ୍ଛା, ଆପଣ ଯେଉଁ ନମ୍ବରରୁ ମୋତେ ଫୋନ କରିଛନ୍ତି, ମୁଁ ସେଠିକି ମୋ ଘରର ଆଡ୍ରେସ୍ ଆପଣଙ୍କୁ ଟେକ୍ସଟ କରିଦେଉଛି, ଆପଣ ଆସି କାଲି ସକାଳୁ ନେଇଯିବେ। ଓକେ ଓକେ ଓକେ। ହଁ କ'ଣ କହୁଥିଲୁ? ସାର୍ ଧରନ୍ତୁ ଏଇଟା ପଏଣ୍ଟ ଅବଜେକ୍ଟ ହେଲା, ତାପରେ ଯା ହଉ ମୋବାଇଲଟା ମିଳିଗଲା, ଗୋଟେ ଟେନସନ୍ ଗଲା। ହେଲେ ମୋବାଇଲଟା ଆଣିବୁ କେମିତି? ତା ଘରେ ଯାଇ କଲେକ୍ଟ କରିବାକୁ ପଡିବ। ଘର ଭିତରକୁ ଯିବୁନି, ବାହାରୁ ବାହାରୁ ମୋବାଇଲଟା ଧରି ଆସିବୁ। ହେଲେ ଆଉ କିଏ ହେଇଥିଲେ ଝିଅ ପିଲାର ମୋବାଇଲ ଜାଣି ନିଜେ ଦବାକୁ ପଳେଇ ଆସିଥାନ୍ତା, କିନ୍ତୁ ସିଏ ତା ଘରକୁ ଡାକିଛି। ମାନେ ଏତେ ଭାବିବାରେ କଣ ହେଇଛି? ମୋବାଇଲଟା ମିଳିଗଲା, ବାସ୍ ଡିସ୍କସନ୍ ଓଭର। ଇଏ ପଢୁଛି କେତେବେଳେ ମୁଁ ଜାଣିପାରୁନି, କେତେବେଳେ ମୋବାଇଲ, କେତେବେଳେ ଇଣ୍ଟରନେଟ୍, ନହେଲେ ଟିଭି। ତମେ ଆସିଛ ବୋଲି ବାବୁ ଏଇଠି ବସିକି ବହିକି ଅନେଇଛନ୍ତି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଭାଉଜ, ସେ ଭଲ କରିବ। ସେମିତି ତାର ଫିଜିକ୍ସ ମ୍ୟାଥ୍ ତ ଠିକ୍ ଅଛି, ଖାଲି କେମିଷ୍ଟ୍ରି ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ, ଆଉ ସିଏ ହେଇଯିବ। ସାର୍, ଆଜି ଗୋଟେ ସାଙ୍ଗର ବର୍ଥଡେ ଅଛି, ଯିବି? ଏଇ ପରୀକ୍ଷା ଯାଏ ଚୁପଚାପ ଘରେ ବସି ପାଠ ପଢାପଢି କର, କିଛି ପାଟି ଫାଟି ନାହିଁ। ଠିକ୍ ଅଛି, କହୁଛନ୍ତି ଯାଉ, ତାକୁ ଜବରଦସ୍ତି ବସେଇଲେ ଏଠି ସେ ଅନ୍ୟ ମନସ୍କ ରହିବ।
देख बंटी आज तो मुझे छाड़ दूची बट नेक्स्ट टाइम टू बी केयरफुल ओके थैंक यू सर बंटी आसुनी के ओय संगो आसी गलेनी संगो कौन एती तोर डेरी मो भाउज बंटी बहुत इंटेलिजेंट आउ से मैनेज करी दबो ता छडा मु अछि ना ताकू गाइड करिवा पई आपण काहे के व्यस्त होछंती बंटी को जेते पळे 4 वर्ष होइतला बंटीर बापा मते आ बंटी को छाड़ी सब दिन पई चली गले बंटी मो जीवन बंटी मोर आशा बंटी मोर सब किछि बाकी जीवन को शेष जाय धरी रखिवार एकमात्र कारण होछि बंटी मु आपण को कथा दउछि भाउज बंटी को नहीं आपण को सब स्वप्न सत हो भरसा रखंतु अरे बाबा थरे सीरियल में मुह देखे देले सिनेमा बोला मुह चाहिबे नी हां देखंतु कोठी जदि किछि भलो ऑफर अछि ताले मते जणैबे अरे सेई बाबा त जदि किछि पैसा दरकार ताले मु देबी ठीक अछि जणै मते रखुछि नमस्कार कोन कहिबो ए लाइन को जहा को देखिबो सीधा निज हिसाब रे अछि जुआडे देखिबो खाली सागुणा बसि डेणा मिले चांस मिलले खुंपी देबे छड़ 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 से कथा अरे हाँ तोर पाजी इंटरव्यू थिला कौन हला कौन हबो एठी किछि हबार नाही माने केते आशा केते स्वप्न नहीं गां छाड़ी शहर को आसथली भाभीथली पाठ पढ़ीबी चाकरी करबी इंजीनियर हेबी आउ बापा मां को पोसीबी हेले एठी चाकरी काई अरे प्रति वर्ष गली गली रे छत्तू फुटिला पर इंजीनियरिंग कॉलेज खोली चल छी एठी 60,000 पिला पास आउट हो छथि हेले मानक पे चाकरी काई आ जोठी जेति की भी अछि कोन दरकार जानछु कोन एक्सपीरियंस अरे संग भाग्य रु अधिक आ समय आगुरु ना का कुछ मिली छी ना मिलिबो जेमती तू जो पे अपेक्षा करि बसछु ठीक सेमती मु भी फिल्म रो हीरो होबा पई अपेक्षा करि बसछि होबा निश्चय किंतु अपेक्षा करियाउ पड़िबो दैट टू धैर्य रे सहित वो कहते है ना सबर का फल मीठा होता है गोटे सेकंड हाँ मामू नमस्कार हठात मो कथा मन पड़ीगला जे अच्छा आपण कंपनी फिल्म करची हाँ हाँ मोर चिन्ह अच्छी ठीक अच्छे मामू आपण गोटे काम करंतु काली मोर गोटे आलबम शूटिंग अच्छे एई फार्म हाउस पाखे आपण सेठी चली आसंतु मु आपणकर देखा गोटे भलो डायरेक्टर सहित करदेवी हाँ हाँ अच्छा मामू आपण को फिल्म रे मु हीरो तो आ ठीक अछि मामू आपण काली आसंत आमे देखाय जीवा रखिली नमस्कार मु कहुथिल ना समय आगुर ना किछि मिलिछि ना मिलिबो देख मो समय आसी गेला एबे तो समय भी आस जीवो अबे ठीक हस ठीक स्माइल दे मो खुशी ठीक शामिल हो देख सांगो थोरे सुपरस्टार हे जाय बस तापर देखिबो हमर सब प्रॉब्लम सॉल्व हे जीवो से तो पछ कथा हेले एबेर प्रॉब्लम केमती सॉल्व हबो एबेर प्रॉब्लम की प्रॉब्लम गैस नै बोली जानिछु तो रात्रि खाइबा कोन ओ अरे बिस्किट अछि आउ ब्रेड भी अछि खाइ देबानी कंचा मूला भी अछि जा खाइ के सोई पड़ मोर रात्रि किछि खाइबार नै मु सोइली गुड नाइट तू सोई पड़िबु मु कोन नै करिव जे गुड नाइट डार्लिंग मु भी जाउ छी सोई पड़िबु देख तो अबे क्षीर वाला आई बर्तन नहीं जा क्षीर नहीं आ देखी पानी एक्सरसाइज करछि मु जाई परबिनि जा टिके डार्लिंग टा पा डार्लिंग टा मोबाइल मोबाइल नंबर को आस्तीली ओहो अच्छा अच्छा सॉरी सॉरी जस्ट मिनट हाँ जस्ट मिनट अरे मोबाइल थैंक
थैंक यू वेरी मच तुमको कोठी वाला देखला वाला लागो छी आ टीवी रे देखतिबे मु न्यूज रीडर अच्छा हाँ। अच्छा किंतु रिसेंटली आउ कोठी वाला देखला वाला लागो छी ऑटो रिक्शा रे राइट राइट काली तो मोठु आपण दिटंग पाइबार थिला ना एबे भी चेंज नाही नाले दे दी थांदी इट्स ओके आउ केते वाला दे देबे भीतर को आसंतु चाय कॉफी थैंक्स बाय আমার গোটে সিনেমা তৈরি হবার সিনেমা করছতি ভালো কথা করন্তু করন্তু সেতিরে হিরোইন হেবে আম সোনিয়া ম্যাডাম আজ্ঞা হিরো হব ম ভণজা মু দেখিলা বেলে জানতি এটুকা হিরো হব আচ্ছা কাহিনী কিছু ভালো আপনক পাখের আছি কাহিনী যো কথা মতে পচালে ও পাখের বড়িয়া কাহিনী টাইটেলই ফাইনাল করি কালিয়া তো পানি গোলিয়া কেমতি লাগে কালিয়া তো পানি গোলিয়া এটা তেলুগু ফিল্ম জানি দিলা আপন মানে সেমিতি কথা নহ তেলুগু মরাঠি কন্নড় তিনটা যাক আনিকি চুপুড়ি দিয়ে তার রসটা আনিকি সেটা ওড়িয়া ছুঁক মারিদি মু গ্যারেন্টি দিয়ে কৌছি যেতবে সিনেমা রিলিজ হব সব সিনেমা সাইট হয়ে যাব সব সিনেমা আপনার জানিথে মধ্যে সিনেমা রিলিজ হয়েছিল রাম তেরি গঙ্গা মেল রাজ কাপুর বনাইলে তাহলে তো এই সিনেমা সেকেন্ড হব যা লোক মানে দেখিলা পরে কহবে কোন সিনেমা হয়েছি এই মোটর দেড় কোটি রু দুই কোটি খরচ হব আগর কেবে সিনেমা করছ না না আগর কেবে করিনি মানে এটা আমার ফার্স্ট সিনেমা এটা ফার্স্ট সিনেমা ভারি কনফিডেন্টলি কই দউছ এসা আইজিব তেসা আইজিব লোক জমি যিবে যেতিকি দরকার তার টিকে অধিকা কউছ কমেই দিও না একে সে কথা নুয়া মু যাহা কহুছি তা করি কি দেখাই দিবি যদি ন করি পারিল তামর যে নিছ তামর যে কলি রকিছ ওপাড়ি কি কাঠ জড়ি রে ভসেই দেবি মু আখি বালারে কন্ঠি পকাই দবা লোক হেলা চেকটা অতি শীঘ্র পঠাউছি কাম আরম্ভ কর হরি ওম নম শিবা জয় ভোলেনাথ শ্রী পঞ্চমী আউ দুই মাস রহিলা এতে অল্প সময় ভিতরে দুই মাস কোন কম হেলানি লোক মানে সাত দিন ভিতরে ঝিও বাহাগর করুছন্তি টঙ্কা ধরিলে দেহরে ধুলি বি লাগিবনি সেই টঙ্কা কথা তে আগে পড়িছি মো রিটায়ার্ড স্কুল মাস্টারতে তিন চারি বছর হব রিটায়ার করিনি ব্যাংকরে টঙ্কা টিয়ে বি নাই আর জমি বাড়ি বিকিলে যাই আগে যোগ কথা বাহাগর যোগর কথা যোগ থিলে নিশ্চয় হয়ে যাব মতে টিকে দিনে দুই দিন ভিতরে ফাইনাল করি কই দিওন্তু কারণ সেমানে কোন আমকো অপেক্ষা করি বসিথিবে আচ্ছা ঠিক আছে মতে গোটে সপ্তাহটি সময় দিওন্তু মু টিকে ঘরে আলোচনা করি আপনাকে জনাইবি হও মু আসুচি জয় শ্রী রাম জয় শ্রী রাম হ্যালো আদি হ্যাঁ মা কহলা তু কেমিতি অছু বাবা তো দেহ ভালো নাই কি খাসুছু না টিকে থন্ডা হয়ে যাইছি তু মো কথা ছাড় বহু দিন হেলা কাই আসিনো তো কথা ভারি মনে পড়ুছি রে তু কেবে আসিবু বাবা গুডির বাহাঘর ঠিক হয়ে সারিছি এই শ্রী পঞ্চমী কু এত শীঘ্র আর দুই চারি মাস রয়ে যাই মো চাকরিটা হয়ে যাই আরে ভালো প্রস্তাবটা আসিলা তো তো বাপা হাত ছড়া করিবাকু চাইলেনি হেলে এতে কম সময় ভিতরে এতে টঙ্কা কোটু জোগাড় হবো ভাই তো জলদি আসে বাপাঙ্কু টিকে বুঝা মু বুঝি পারুনি সে মো বাঘর করিবা পাই তে তরতর কাই হউচন্তি মতে তো লাগুচি মু বোধে বাপাঙ্কু উপরে বোঝ হই গলেনি যাহা হউচি তো ভাল পাই হউচি তোর চিন্তা করিবা দরকার নে মু রাতিরে কথা হবি রখুচি এবে হ্যাঁ ঝুলাকু দেখি বাবুলা কান্দুচি মোর বাবুলা কান্দুচি আচ্ছা ত
ତମମାନଙ୍କ ଘରେ କ'ଣ କେହି ଭଉଣୀ ନାହାନ୍ତି? ବଢିଆ କଥା, ମୋର ବି କେହି ଭାଇ ନାହାନ୍ତି। କହିବୁନି କଥା ପଦି ଟାଣ, ରାକ୍ଷୀ ବାନ୍ଧିଲି ମୋ ରାକ୍ଷୀ ବାମନ। ଆରେ ତମେ ଏଠି କ'ଣ କରୁଛ? ଆରେ ଭାଇମାନଙ୍କୁ ରାକ୍ଷୀ ପିନ୍ଧଉଛି। ବଢିଆ। ବାଇ ଦ ୱେ, ମତେ ପ୍ରାଚୀ ବୋଲି କହନ୍ତି। ମତେ ଆଦି ବୋଲି କହନ୍ତି, ଭଲ ନା ଆଦିତ୍ୟ। ଆଚ୍ଛା, ତମେ ଏଠି କ'ଣ କରୁଛ? ମୁଁ MBBS। MBBS ମାନେ ଡକ୍ଟର? MBBS ମାନେ ମା ବାପାଙ୍କର ବେକାରିଆ ସନ୍ତାନ। ଜବ୍ ପାଇଁ ଆପ୍ଲାଇ କରୁଛି, ହେଲେ କୋଉଠି କିଛି ହଉନି। ତମର ଏତେ ଭଲ ଚେହେରା ଅଛି, ମଡେଲିଂ ପାଇଁ ଟ୍ରାଏ କରୁନ? ଏସବୁ ଚାକିରି ତମ ପାଇଁ ନୁହଁ। ଥ୍ୟାଙ୍କସ୍ ଫର୍ ଦ ସଜେସନ୍। ବାଇ ଦ ୱେ, ମୋର ଗୋଟେ କଥା ମନେ ପଡ଼ିଲା, ତମର ମୋତେ 2 ଟଙ୍କା ଫେରିବାର ଥିଲା ନା? ଓ ହଁ ହଁ ହଁ, ସରି, ଏବେ ବି ଚେଞ୍ଜ ନାହିଁ। ଇଟ୍ସ ଓକେ, ବଟ୍ ନେକ୍ସଟ ଟାଇମ୍ ଦେଲା ବେଳକୁ 2 ଟଙ୍କା ଇଣ୍ଟରେଷ୍ଟ ସହିତ ଦେବ। ଓକେ, ବାଏ ବାଏ। ଲୋକ କେତେ କଥା କହୁଛନ୍ତି ଜାଣିଛ? ତମେ କୁଆଡ଼େ ମୋତେ ଆଣିକି ରଖିଛ, ମୁଁ ତମର କେପ୍ଟ। ଆମେ କ'ଣ ତାଙ୍କ ମୁହଁ ବନ୍ଦ କରିପାରିବାନି? ସୋନିଆ, କୁଛ ତୋ ଲୋଗ କହେଙ୍ଗେ, ଲୋଗୋଁ କା କାମ ହୈ କହେନା। ରଘୁ, ଆଇ ଏମ୍ ସିରିୟସ୍। ରଘୁ, ଦେଖ, ତମେ ସବୁ କଥା କେତେ ଲାଇଟଲି ନିଅନି, ମୁଁ ସିରିୟସ୍ଲି କହୁଛି, ପ୍ଲିଜ୍। କୁହ, କ'ଣ କହୁଛ କୁହ। ଆମେ ମନ୍ଦିରରେ ହଉ କି କୋର୍ଟରେ ହଉ, ଆମେ ବାହା ହେଇଯିବା। ସୋନିଆ, ବାହାଘର ହବାଟା କ'ଣ ନିହାତି ଦରକାର? ଦରକାର ରଘୁ, ତମ ପାଇଁ ନହେଲେ ବି ମୋ ପାଇଁ ଦରକାର। ଆରେ ଲୋକମାନେ ବାହା ହେଇକି ଏକାଠି ରହୁଛନ୍ତି, ଆଉ ଆମେ ବାହା ନ ହେଇକି ଏକାଠି ରହୁଛେ। ବାହାଘରଟା ପୁଅ ଝିଅଙ୍କୁ ମିଶେଇବା ପାଇଁ ଗୋଟେ ପରମିସନ, ହେଲେ ଏ ରଘୁ କି କିଏ ପରମିସନ ଦବ? ଥ୍ୟାଙ୍କ ୟୁ ୟାର, ତମେ ଆମକୁ ଏତେ ବଡ କ୍ରାଇସିସରୁ ରକ୍ଷା କରିଦେଲ। 2 ଦିନ ଭିତରେ ଘର ଖୋଜିବା, ସେ ବି ମନ ମୁତାବିକ। ନେକ୍ସଟ ଜୋ ଇମ୍ପୋସିବଲ। ଆରେ ମୁଁ ନୁହଁ, ଏ ସବୁ ଥ୍ୟାଙ୍କ୍ସ ପାଇବା ଯୋଗ୍ୟ ହଉଛି ଆଦି, ମୋ ଫ୍ରେଣ୍ଡ, ମୋ ରୁମମେଟ୍, ମୋ ଡାର୍ଲିଙ୍ଗ। ଆଦି, ଗୋଟେ ମିନିଟ୍, ଇଏ ହଉଛି ଆଦି, ମୋ ରୁମମେଟ୍, ମୋର ସାଙ୍ଗ, ମୋର ଡାର୍ଲିଙ୍ଗ। ଆଣ୍ଡ ଆଦି, ଇଏ ହଉଛି ବୁଝବେ। ହାଇ ହାଇ, ୱି ଆର୍ ଅଲ୍ ଫ୍ରେଣ୍ଡସ୍। ଆମେ 2 ବର୍ଷ ହେଲା ଏକାଠି ଗୋଟେ ମେସ୍ରେ ରହି ଆସିଛୁ। ଏନିୱେଜ୍, ଇଏ ହଉଛି ସସ୍ମିତା। ହାଇ। ଆଣ୍ଡ ଇଏ ହଉଛି ପିଙ୍କି। ହାଇ। ଆଉ ଆଉ ଇଏ ହେଲା ପ୍ରାଚୀ, ରାଇଟ୍? ମୁଁ ଟିକେ ପରେ କଲ୍ କରୁଛି। ହାଇ, ହ୍ୱାଟ୍ ଇଜ୍ ସରପ୍ରାଇଜ୍, ମୁଁ କେବେ ଭାବିନଥିଲି ଯେ ଏତେ ଜଲ୍ଦି ପୁଣି ତମ ସହିତ ଏଇଠି ଦେଖା ହବ ବୋଲି। ୱେଟ୍ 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 ୱେଟ୍, ତା ମାନେ ଆଗରୁ ୟୁ ନୋ ଇଚ୍ ଅଦର? ମୋବାଇଲ କନେକ୍ସନ୍, ମୋର ଯୋଉ ମୋବାଇଲ ହଜିଥିଲା ନା, ଇଏ ତାକୁ ପାଇଁ ରଖିଥିଲେ। କିସ୍ମତ ମେ ଜୋ ମିଲୁନା ହେ, ମିଲ ଜାତେ ହେ କିସି ତରା। ଆରେ ଭାଉଜ, ତମେ ଆସିଗଲଣି? ଭାଉଜ ନମସ୍କାର। ଦେଖ, ଆଦି କହିଛି ବୋଲି ମୁଁ ତମକୁ ଘର ଛାଡୁଛି, କିନ୍ତୁ ଘରଟାକୁ ହଷ୍ଟ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଜଣେ ନୂଆ ଡାଇରେକ୍ଟରଙ୍କ ସହିତ ଆମେ ଦେଖା ହବା। ସାର୍ ନମସ୍କାର। ନମସ୍କାର। ଏକ୍ସକ୍ୟୁଜ୍ ମି, କ୍ୟାମେରା ଅଫ୍ କର। ହ୍ୟାଲୋ। ଆରେ କେତେଥର କହିମ, ହଁ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଉପରେ ମୋର ଗୋଟେ ବଡ଼ ବ୍ୟାନର ଲେଖିବା ଦରକାର। ହଁ, ହିରୋ ହିରୋଇନ୍ଙ୍କ ଫଟୋ ଛୋଟ ହବ, ମୋ ଫଟୋ ଟିକେ ବଡ଼ ହବ, ଆଉ ମୋ ନାଁଟା ବି ଟିକେ ବଡ଼ ହବା ଦରକାର। ହଁ ହଁ, ମୋ କଣ୍ଟାକ୍ଟ ନମ୍ବରଟା ବି ଦେବ। ହଁ, ଯେତେ ଟଙ୍କା ଖର୍ଚ୍ଚ ହବ ଦିଆହବ। ହଁ, ଆରେ ରଖ, ମୋର ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ମୁଁ କାଟୁଛି। ଆଚ୍ଛା, ମ୍ୟାଡ଼ାମ କ'ଣ ପଚାରୁଥିଲି? ବାଇ ଦ ୱେ, ଆପଣଙ୍କ ଫିଲ୍ମର ଟାଇଟଲ କ'ଣ? ମୋ ସିନେମା ଟାଇଟଲ ହେଉଛି କାଳିଆ ତୋପାଣି ଗୋଳିଆ। ଆଚ୍ଛା, ଏଇଟା ଲଭ୍ ଷ୍ଟୋରୀ ନା ଆକ୍ସନ୍ ମୁଭି? ଲଭ୍ ଅଛି, ଆକ୍ସନ୍ ଅଛି, ଟ୍ରାଜେଡି ଅଛି, କମେଡି ଅଛି, କହିବାକୁ ଗଲେ ଜିରା, ଲଙ୍କା, ଧନିଆ, ଗୋଲମରିଚ ସବୁ ପ୍ରକାର ମସଲା ଅଛି। ଆଚ୍ଛା, ଆପଣଙ୍କର ଏଇଟା ଅରିଜିନାଲ ନା ରିମେକ୍? ଆକ୍ଚୁଆଲି ତେଲୁଗୁ, ତାମିଲ, କନ୍ନଡ ତିନିଟା ସିନେମାକୁ ଘାଣ୍ଟି କିବା ଫେଣ୍ଟି ଦେଇଛି, କେହି ଜାଣିପାରିବେନି କୋଉଠୁ ଆସିଛି ଆଉ କୋଉ ସିନେମାରେ ମରା ହେଇଛି। ବାଃ, ବଢିଆ। ଆଚ୍ଛା,
ମୁଁ କଣ ଶୁଣିଲି ଆପଣଙ୍କ ଫିଲ୍ମ ରେ ସମସ୍ତେ ନୂଆ, ଏମିତିକି ଡାଇରେକ୍ଟର ହିସାବରେ ଆପଣ ବି ନୂଆ? ନୂଆ ହେଇଗଲେ କଣ ହେଲା? ନାଇଁ ନୂଆ ହେଇଗଲେ କଣ ହେଲା, ଆଗରୁ ମୁଁ 100 ରୁ ଅଧିକ ଖଣ୍ଡେ ଆଲବମ କରିସାରିଛି, ଆଉ ଆଜିକାଲିକା ଯୋଉ ଆଗଧାଡ଼ିର ହିରୋ ହିରୋଇନ୍ ମାନେ କୋଉଠୁ ଆସୁଛନ୍ତି? ମୋରି ଆଲବମରୁ। ଆଚ୍ଛା ଆପଣଙ୍କ ଫିଲ୍ମ ର ସଫଳତା ନେଇ କିଛି କୁହନ୍ତୁ। ନିଆ କରିଦେବ, ଯୁଆଡ଼େ ଯିବ ଫଟେଇ ଦେବ, ଲୋକମାନେ ଟିକେଟ କରି ହଲ୍ ରେ ବସିବେ, ବାହାରିବେନି, ଆମେ ଲୋକ ଲଗେଇକି ବାହାର କରିବୁ। ଏ ବାଇ ଦ ୱେ ଆପଣଙ୍କର ଆକ୍ଟିଂ ପ୍ରତି ଆଗ୍ରହ ଅଛି? ଆକ୍ଟିଂ? ହଁ। ଆଉ ମୁଁ ଜମା ନାହିଁ। ଆଚ୍ଛା ଆପଣ ଯଦି ଚାହାନ୍ତି ମୁଁ ମୋ ନେକ୍ସଟ ସିନେମାରେ ଆପଣଙ୍କୁ ହିରୋଇନ୍ କରି ନେଇଯାଇ ପାରେ, କାହିଁକି ନା ମୁଁ ତୋର ଯାହାକୁ ଛୁଇଁଛି ସେ ବହୁତ ବଡ଼ ହିରୋଇନ୍ ହେଇଛି। ବାଇ ଦ ୱେ ମୁଁ ରିପୋର୍ଟର ହିସାବରେ ଠିକ ଅଛି। ତମେ ନହେଲେ ତମ ସାଙ୍ଗ ଆଦି କିଏ ଥିବେ ଯାହାର ସିନେମା ପ୍ରତି ଅଭିନୟ କରିବାକୁ ମନ ଥିବ, ଏଇ ନିଅନ୍ତୁ ମୋ କଣ୍ଟାକ୍ଟ ନମ୍ବର, ମୋତେ ନିଶ୍ଚିତ କଣ୍ଟାକ୍ଟ କରିବେ। ଓକେ ଆସୁଛି, ନମସ୍କାର। ଇଏ ମ୍ୟାଡାମ ଗୋଟେ ମିନିଟ, ମୋ ସିନେମାର ମୁହୂର୍ତ୍ତକୁ ନିଶ୍ଚିତ ଆସିବେ, ଏଇ ରବିବାର ତ। ଆରେ ହଁ କଣ ହେଲା, ସେ ହିରୋଇନ୍ ମନା କରୁ ଛୋଟ ଡ୍ରେସ୍ ପିନ୍ଧିବନି, ତାକୁ ପିନ୍ଧା ହେବେ, ପିନ୍ଧିବନି କେମିତି? ହଁ କାଗଜପତ୍ର ଠିକ ଅଛି, ହେଲେ ମୁଁ ଆଉ ଥରେ କହିଦେଉଛି, ବାଙ୍ଗାଲୋରରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ତମକୁ ଚାକିରି ଦିଆଯିବ, ଆଉ ପ୍ୟାକେଜ୍ ହେଉଛି ମାସକୁ 60,000 ଷ୍ଟାର୍ଟିଂ ସାର୍, ଆଉ ରେଜିଷ୍ଟ୍ରେସନର 2 ହପ୍ତା ଭିତରେ ତମ ଜବ୍ କନଫର୍ମେସନ ଲେଟରଟା ତମ ହାତରେ ଧରେଇ ଦିଆଯିବ, ଆଉ ରେଜିଷ୍ଟ୍ରେସନ ଫିଟା ମାତ୍ର 3,000। ସାର୍ ଚାକିରିଟା ହେଇଯିବ ତ? ମାନେ ହେଇଯିବ କଣ, ମୋ ହେଇଗଲାଣି ନା। ଆରେ ତମେ କଣ ଆମକୁ ଏରାଗିରା ଭାବିଛ, ବର୍ତ୍ତମାନ ସୁଦ୍ଧା ମୋ ନିଜ ହାତରେ ମୁଁ 3,000 ପିଲାଙ୍କୁ ଜବ୍ ଦେଇ ସାରିଲିଣି। ଆରେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ସବୁ ଜାଗାରେ ଆମ ଅଫିସ ଆଉ ଏଜେଣ୍ଟ ଅଛନ୍ତି, ହଜାର ହଜାର ପିଲା ୱେଟିଂରେ ଅଛନ୍ତି, ଆଉ ଆମର ଭାଇ କଣ ଅଛି, ଆମେ ଆପଣମାନଙ୍କ ସେବାରେ ଅଛୁ, ଆପଣଙ୍କର ମଙ୍ଗଳ ହେଲେ ପ୍ରଭୁଙ୍କ ଆଶୀର୍ବାଦ ମିଳିବ। ଆଉ ଆଜିକାଲି ପର ପାଇଁ କିଏ କେତେ କରୁଛି ନା ଭାବୁଛି, ଆପଣ କଣ ଦେଖୁନାହାନ୍ତି ଯେ ଆମେ କହିବୁ? ଆଦି ତମର ମନେ ଅଛି ତମେ ଲାଷ୍ଟ ଟାଇମ କେବେ ମନ ଖୋଲି ହସିଥିଲ? ନା ମନେ ନାହିଁ। ସେଇ ତ ପ୍ରୋବ୍ଲେମ। ଆଉ କଣ ପ୍ରୋବ୍ଲେମ? ତମର ଆଉ ପଶୁପକ୍ଷୀଙ୍କ ଭିତରେ କିଛି ବି ତଫାତ ନାହିଁ। ମାନେ ଛେଳି, ମେଣ୍ଢା, ଗୋରୁ, ଗାଈ, ତମେ ଏମାନଙ୍କୁ କେବେ ହସିବାରେ ଦେଖିଛ? ନା। ସେମିତି ମୁଁ ବି ତମକୁ କେବେ ହସିବାରେ ଦେଖିନି। ଓହୋ ଆଚ୍ଛା। ଆଉ ସେଇଥିପାଇଁ ମୁଁ ଛେଳି, ମେଣ୍ଢା, ଗାଈ, ଗୋରୁ ମାନଙ୍କ ସହିତ ସମାନ ହେଇଗଲି। ତମେ ମତେ ଏଇଆ କହିବା ପାଇଁ ଡକେଇଥିଲ? ନାଇଁ, ତମକୁ ହସେଇବାକୁ। ତମେ ମତେ ହସେଇବ? ଚାନ୍ସ ନାହିଁ। ଯଦି ମୁଁ ତମକୁ ହସେଇ ଦିଏ ତାହେଲେ ମୁଁ ଯାହା କହିବି ତମେ ସେଇଆ କରିବ? ଆଉ ଯଦି ନ ହସେଇ ପାରିଲ, ମୁଁ ଯାହା କହିବି ତମେ ସେଇଆ କରିବ ତ? ଓକେ, ଚ୍ୟାଲେଞ୍ଜ ଡନ୍, କ୍ୟାରି ଅନ୍। ହଉ ଠିକ ଅଛି, ମୁଁ ତମକୁ ଗୋଟେ ଜୋକ୍ ଶୁଣାଉଛି। ଗୋଟେ ହାତୀ ଆଉ ଗୋଟେ ପିମ୍ପୁଡ଼ି ସାଙ୍ଗ ଥିଲେ, ସେମାନେ ଥରେ ସାଙ୍ଗ ହେଇ ବୁଲୁ ବୁଲୁ ରାତି ହେଇଗଲା। ସେମାନେ ରାତିରେ ଗୋଟେ ଗଛ ମୂଳେ ବିଶ୍ରାମ ନେଲେ, ସକାଳୁ ଉଠି ଦେଖିଲା ବେଳକୁ ହାତୀ ଆଉ ନାହିଁ। ପିମ୍ପୁଡ଼ି ବିଚରା ଏଣେ ତେଣେ ଖୋଜି ଖୋଜି ବହୁତ ବ୍ୟସ୍ତ ହେଇଗଲା। 3 ମାସ ପରେ ହଠାତ୍ ପିମ୍ପୁଡ଼ିର ହାତୀ ସାଙ୍ଗରେ ଦେଖା ହେଇଗଲା। ପିମ୍ପୁଡ଼ି ହାତୀକୁ ଦେଖି କହିଲା, ଜାଣିଛୁ ହାତୀ, ମୋର ନା ମୁଣ୍ଡ ବୁଲଉଛି, ମତେ ବାନ୍ତି ହଉଛି, ମୋର ନା ଆଚାର ଖାଇବାକୁ ଇଚ୍ଛା ହଉଛି। ହାତୀ କହିଲା, ମୁଁ ଏଥିରେ କଣ କରିପାରିବି? ପିମ୍ପୁଡ଼ି କହିଲା, ତୋର ଆଉ ଏଥିରେ କିଛି କରିବାର ନାହିଁ, ଯାହା କରିବାର ଥିଲା ତୁ ତ କରିସାରିଛୁ। ହାତୀ କହିଲା, ମାନେ? ପିମ୍ପୁଡ଼ି କହିଲା, ମୁଁ ତ ଛୁଆର ମା ହବାକୁ ଯାଉଛି, ତୁ ଜାଣିନୁ? ହାତୀ କହିଲା, ଆର୍ ୟୁ ମ୍ୟାଡ୍? ପିମ୍ପୁଡ଼ି କହିଲା, ନୋ, ଆଇ ଆମ୍ ପ୍ରେଗନେଣ୍ଟ। ପିମ୍ପୁଡ଼ି ପ୍ରେଗନେଣ୍ଟ। ତମକୁ ମୁଁ ହସେଇ ଦେଲେ ନାହିଁ କୁହ, ଏଥର ଉଠ, ଯାହା କହିବେ ମାନିବ। ଓକେ ଓକେ, ସାର୍ଟ ଖୋଲ, ସାର୍ଟ ଖୋଲ। କଣ ତମେ କହିଥିଲ ନା ମୁଁ ଯାହା କହିବି ତମେ ସେୟା କରିବ ବୋଲି, ସାର୍ଟ ଖୋଲ। ଠିକ ଅଛି ଯେ କୋ ଝିଅ ଆଗରେ କେବେ ମୁଁ ସାର୍ଟ ଖୋଲ। ଓକେ ହେଇ ଗଲା। କଣ ଟି-ଶର୍ଟ ବି ଖୋଲ। କଣ ତମେ ଖୋଲିବ? ଖୋଲ ନା, କଣ ତମ ସାମ୍ନାରେ ଟି-ଶର୍ଟ ଖୋଲିବି? ଆରେ ଆରେ ଶୀଘ୍ର ଖୋଲ, ତମେ ଆଗେ ସେପଟକୁ ମୁହଁ କର।
ମୋ ପିଠିରେ କ'ଣ କରୁଛ? କ'ଣ ଲେଖୁଛ ବୋଧେ? प्यार किया तो डरना क्या, जब प्यार किया तो डरना क्या, हाय मार डाला अला मार डाला। तहले फाइनली 4 वर्ष परे प्राची रो विकेट डाउन हला। बॉल कौन थिला, बाउंसर ने गुगली। मो रिपोर्टर सस्मिता आपण मन को नै जाउची गर्ल्स मिस रो ड्रेसिंग रूम भीतर को, सेठ अपेक्षा करचंती मिस प्राची जी आज पर्यंत प्रेमर मैदान रे नॉट आउट थिले, किंतु एई मात्र मिलिथिबा संवादर प्रकाश तांकर विकेटर पतन हि सेरची। तेबे आसंतु तांक अनुभूति तांक मुहर सुनिबा। अच्छा मिस प्राची, ए पर्यंत प्रेमर मैदान रे आपण बेस सेफ आ स्टेडी खेळुथले, किंतु आपणकरे मूल्यवान विकेटर पतन हेले किमिति कोनो कमेंट्स। अच्छा आपण इथिपई काहाकु दाय करिवे, घातक बोलिंग ना आपणकर चपळताकु? नो कमेंट्स। अच्छा आगो को अपन को भविष्यत रणनीति कोन? रण आउ अछि जे नीति हबो पूरा निस्वार्थ आत्मसमर्पण। कैमरा पर्सन पिंकी सहित मो रिपोर्टर सस्मिता सन टीवी धन्यवाद। आ गाड़ी केमति चलछि, केते बेटा गल्ला ता गाड़ी चालु कि न चालु, तो गाड़ी बहुत स्पीड रे चालु छि, समस्त कोन तोरी भले हे चंती। सबु शुक्रवार सिनेमा चेंज हला भलिया सबु वीक रे तो बॉयफ्रेंड चेंज। अरे सेटा तो गोटे आर्ट गोटे टैलेंट। अरे सांग भलो हला तू भी मो लाइन को पळे आसिलु। अरे झियों को पटेवा जमा हले भी कष्ट नुओ, देखा हेले सेति पई गोटे लाइन लेंथ अछि। अबे टिक्के इमोशनल हे गले झियो मन कथा सरी गला। अरे प्रेम इन अदर वर्ड्स होची इमोशनल ब्लैकमेल। पुओ मने भी सेमतिया टिक्के गेले की कथा हे गले तंकर प्रेम उछुली पड़े। तापर तंको जोठी की बिना को सब काम छाड़ी पड़े असंती। जोर जोटे वाला डाकिबे एनी काइंड ऑफ और जॉब, कोड पिक अप कोड ड्रॉप सब फ्री सर्विस संग दबा को पड़ीबा। आ तंकर सब पॉकेट मनी होची आमरो। देख यार सिंपल फंडा, लड़का पटाओ गरीबी हटाओ। मोबाइल रिचार्ज छु आरंभ करी सैंडविच पिज्जा गुपचुप गोटाई फोन कॉल एंड सब होम डिलीवरी। खर्च तो करियो पड़िवो, बट खर्च करले असुविधा कोन? अरे टिक्के खर्च करले फायदा ही फायदा अछि। तू जा का ट्रेन आ बॉयफ्रेंड गैप गैप रे चेंज करबा निहति दरकार। प्यार बिना चैन कहां रे, अरे प्यार बिना चैन कहां रे। ता माने बॉयफ्रेंड तुम मन को पई बॉडी का बकरा। सो मी ए हेलो माय जूलियट सोहिनी महिवाल केदार गौरी ठीक अपेक्षा करो, तमरो ए स्टेटमेंट बदलबा को बेसी टाइम लागिबनी। अरे प्रेमो बिना सब अधूरा, प्रेमरो हवा बाजिले सुखिला काठरे भी पत्र कणलीबा आरंभ हे जीवो। ए जेमि तो मोरे हस गणलीबा आरंभ हे गेलानी। ओहो देख नाही मा जल्दी जल्दी पाखरे। हाँ आस भेंडिंग जन सामना रे ठिया हिच पुरा। हाँ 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 रखिल रखिल। हाँ हाँ सर काहे डके थिले? हाँ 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 बुझिल आदित्य, मु तुम पई बेंगलोर जॉब ठीक करथिली, दुबई रे गोटे बढ़िया प्रपोजल आसी पहुंचे छि। मु भाबिली तमु टी डके के आगो टी कथाबार्ता हे जिवु, एमिति चांस सब बेर मिलेनी। मु आसीबा आगु तमो ना रे जॉब लेटर भी रेडी करि आसी। एई देखो कंपनी रो रूल आ रेगुलेशन भल कि पढ़ी कि बुझी कि सिग्नेचर करदेव। पैकेज होची 7.2 लाख, मोटामोटी कह गले 7 लक्ष टंका। आर मास प्रथम सप्ताह रे तमे जॉइन कर जीव। तमे गोटे काम करो, गोटे मास सैलरी माने 60,000 टंका डिपॉजिट कर दियो, मु तमो भिसा और पासपोर्ट रेडी कर दोची। 60,000 टंका बुझी पारलिनी? अरे बुझीबार कोन अछि, तमकु चाकरी करै देबा पई आमे ऑफिस खोली बसछु। आ ऑफिस केम चलछि कोन मागना रे? खाली तमो पई नहि, एटा कंपनी रो रूल कैंडिडेट जिए हो ना काहेकि प्रथम मास रे सैलरी डिपॉजिट करले ही कथा आगु बढ़िवो। जत्ते शीघ्र टंका जोगाड़ करिवो तम पई भलो हला। हां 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 मु जाई पहुंचु छी जत्ते शीघ्र मु टंका जोगाड़ कर दियो मु आस छी। हां सर ষাঠি হাজার টাকা কোথায় আনবি?
କିରେ ଯାହା ତ ପଇସା ଥିଲା ମୁଁ ତୋ ପାଠ ପଢାରେ ଖର୍ଚ୍ଚ କରିଦେଇଛି। ମୁଁ ଏମିତି କେତେ ଟଙ୍କା ପେନସନ ପାଉଛି ଯେ ତୁ ପୁଣି ମତେ ଟଙ୍କା ମାଗୁଛୁ। ତୁ ସହରରେ କାହିଁ ପଡିକି ଅଛୁ କହିଲୁ? କାହିଁ ପଡିକି ଅଛୁ? ସେଠି ଯଦି ଚାକିରି ବାକି ନ ମିଳୁଛୁ ଗାଁକୁ ପଳେଇ ଆସୁନୁ। ବୋଉ କଥା ବୁଝିବ, ଘର କଥା ବୁଝିବ, ଜମବାଡି କଥା ବୁଝିବ। କିରେ ଦିନ କେଇଟା କଲେ ଗୁଟିର ବାହାଘର, ତା ବାହାଘର କେମିତି ହବ, କୋଉଠି ହବ, କଣ ହବ, ସେସବୁ ଚିନ୍ତା ତୋର କିଛି ନାହିଁ ନା? ମୁଁ ଖାଲି ବାପ ବୋଲି ସବୁ କଥା ଚିନ୍ତା କରିବି, ତୋର ଭାଇ ହିସାବରେ କିଛି କର୍ତ୍ତବ୍ୟ ନାହିଁ। ଶୁଣ, ମତେ ଆଉ ଟଙ୍କା ନେଇକି ତୁ କେବେ ବି ଫୋନ କରିବୁନି, ରଖୁଛି। ଷାଠିଏ ହଜାର ଟଙ୍କା ତ? ଷାଠିଏ ହଜାର। ଗୋଟେ ସେକେଣ୍ଡ ଆଦି, ତୁ ମୋ ମାମୁଁକୁ ଜାଣିଛୁ ନା? ତାଙ୍କ ପାଇଁ ଷାଠିଏ ହଜାର ଟଙ୍କା ଯୋଗାଡ଼ କରିବା କିଛି ବଡ କଥା ନୁହଁ, ତୁ ଜମା ବ୍ୟସ୍ତ ହନା। फिर भी कोई पिलाए तो मैं क्या करूं। भाई आपन को फोन। रशीद भाई, हाँ रशीद भाई, हवाला में तुम्हारा मिठाई भेज दिया, जरा चेक करके बताना मिठाई ज्यादा है या कम। अरे यार, हमारा माल कब भेज रहे हो? पुलिस का टेंशन क्यों लेते हो? हम है ना, हम है ना। ନମସ୍କାର ସାର୍, ଇଏ ହଉଛି ମନୀଷ, ସମ୍ପର୍କରେ ମୋର ଭଣଜା ହବ, ଆମ ସିନେମାରେ ବି ହିରୋ। ଆଉ ଇଏ ହଉଛି ମନୀଷ ସାଙ୍ଗ ଆଦି, ବହୁତ ଭଲ ପିଲା ଆଜ୍ଞା, ଚେହେରାରୁ ଲାଗୁଛି। କଣ ହେଲା? ନାଇଁ, କଥା କ'ଣ କି, ସେମାନଙ୍କର କିଛି ଟଙ୍କା ଦରକାର ଥିଲା। ସେମାନେ ମୋତେ କହିଲେ, ମୁଁ କହିଲି ତମେ ଗୋଟେ କାମ କର, ସାର୍ଙ୍କ ପାଖକୁ ଆସ, ସାର୍ଙ୍କ ସାଙ୍ଗେ ଦେଖା ହଉ, ତାପରେ ଯା ହବ। ଟଙ୍କା କାହାର ଦରକାର? ସାର୍ ମୋର, ସାର୍ ଆକ୍ଚୁଆଲି ମୋର ଗୋଟେ ଜବ୍ ହେଇଯାଇଛି ତ ସେଥିପାଇଁ। ମହାଦେବ, ଏସବୁ ଜିନିଷ ତମ ଲେବୁଲରେ ସଲ୍ଭ କର, ମୋ ବାବୁ କାହିଁ ନେଇ ଆସ କହିଲ, ଦେଇଦିଅ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ଆସ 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 ବାପା, ଆସ ଆସ। ହଁ, मैं क्या करूं, हाँ मैं क्या करूं, मुझको कोई पिला दे तो मैं क्या करूं। सर, वेस्ट बेंगल इंटेलिजेंस रिपोर्ट अनुसार गोटे बहुत बड़ ड्रग ट्रांजाक्शन होगा जाहार कनसाइनमेंट बुधवार दिन आसे पहुंचे ए कनसाइनमेंट माफिया हाथ गला पूर्व जमी तुम ट्रैक डाउन कर। ये सर, आम एक्शन फोर्स अलर्ट अच्छी। सर, वेस्ट बेंगल ओडिशा बॉर्डर रु मॉनिटरिंग हम। I think semanaku red handed dhariya pain, this is the absolutely golden chance and don't miss it. Haan kon hela kete bol kotha e ghonta idare acha ho thik achi rakh। Haan mahanti babu thu lapabasi nei jibu। କ'ଣ ହେଲା? ଆମର ଯେଉଁ ନୂଆ କନ୍ସାଇନମେଣ୍ଟ ଆସିବାର ଥିଲା, ୱେଷ୍ଟ ବେଙ୍ଗଲ ପୋଲିସ ଇଣ୍ଟେଲିଜେନ୍ସ ଓଡ଼ିଶା ପୋଲିସକୁ ଆଲର୍ଟ କରିଦେଇଛି। ତାମାନେ ଆମକୁ ଆମ କନ୍ସାଇନମେଣ୍ଟର ଟିମ୍ ରୁଟ୍ ଆଉ ପ୍ଲାନ୍ ବଦଳାଇବାକୁ ପଡ଼ିବ। ରାଘବ, ଆମ ପାଖରେ ନୂଆ ଟଙ୍କା ଆଉ ଏକଦମ ଫ୍ରେଶ ପିଲା କେତେ ଜଣ ଅଛନ୍ତି? ଅଛନ୍ତି ଭାଇ କେତେ ଜଣ, କିନ୍ତୁ ଟିକେ ଟାଇମ ଲାଗିବ, ଏ ନୂଆ ପିଲା ଲାଇନ ଲେଙ୍ଥ ପାଇନାନ୍ ତ। ଏଇ କାରବାରରେ ନୂଆ ଚେହେରା ବହୁତ ଦରକାର, ପ୍ରତି ମାସରେ ନୂଆ ନୂଆ ଟୋକା ପୁରାଓ, ଆଉ ମାସେ ଭିତରେ ଯିଏ ଲାଇନ ନ ଧରିଲା ତା ହଡ଼ାଓ ବାହାର କର। ହେଲେ ଏବେ କ'ଣ କରିବା? ଦେଖିବା, କାଲି ପରଦିନ ଭିତରେ ମୁଁ ଯୋଗାଡ଼ କରିଦେଉଛି। ଦିମାଗ ଚାଙ୍ଗଲା ଥିବ, ହାଲାତ ମଜବୁର, ଆଉ ଚେହେରା ଭୋଲା ଭାଲା, ଆମକୁ ଏମିତିଆ ଟୋକା ଦରକାର। ଆଚ୍ଛା, ଆର ମାସରେ ଯଦି ତମର ଚାକିରି ହେଇଯାଏ ତମକୁ ତ ଦୁବାଇ ଯିବାକୁ ପଡ଼ିବ। ହଁ, ଥରେ ଗଲେ ପୁଣି କେବେ ଫେରିବ? ଜାଣିନି, ତଥାପି ବର୍ଷକ ପୂର୍ବରୁ ନୁହଁ। ତା ମାନେ ବର୍ଷେ ପର୍ଯ୍ୟନ୍ତ ତମର ମୋର ଆଉ ଦେଖା ହବନି? ନା, ଚାକିରି ତମେ ଏଇଠି କୋଉଠି ଦେଖୁନ, ବାଙ୍ଗାଲୋର କି ଚେନ୍ନାଇ, ଏତେ ଦୂରକୁ ଯିବା କ'ଣ ଦରକାର? ମୁଁ ବହୁତ ଚେଷ୍ଟା କରୁଛି ଆଉ କରୁଛି ବି, ହେଲେ କୋଉଠି କିଛି ଭଲ ଅଫର ପାଇନି।
ମୁଁ କିନ୍ତୁ ତମକୁ ବହୁତ ମିସ୍ କରିବି। ମତେ ଲାଗୁଛି ତମକୁ ଛାଡ଼ି ମୁଁ ବୋଧେ ଆଉ ରହିପାରିବିନି। ମୋର ବି ସେଇ ଅବସ୍ଥା, କିନ୍ତୁ ଉପାୟ ନାହିଁ। ମୋ ପାଇଁ ସେଠି ଦେଖୁନ, ଯଦି କିଛି ଜବ୍ ମିଳିଯିବ ମୁଁ ତମ ପାଖକୁ ଚାଲିଯିବି। ଦୁଇ ଜଣ ସାଙ୍ଗ ହେଇ ରହିବା, କେହି କାହାକୁ ମିସ୍ କରିବାନି। ଆରେ ମୋ ସାଙ୍ଗରେ ରହିବା ପାଇଁ ତମର ଜବ୍ କରିବା କ'ଣ ଦରକାର? ଆରେ ଆରେ ମୁଁ ଗୋଟେ କଥା ବୋଲି ଯାଇଛି। କ'ଣ? ଆଜି ବଣ୍ଟିର ବର୍ଥଡେ, କ'ଣ ଯେ ଗିଫ୍ଟ ଦେବି କିଛି ବି ଭାବିପାରୁନି। ମୁଁ ଭାବି ସାରିଛି, ଡୋଣ୍ଟ ୱରି, ତାର କ'ଣ ପସନ୍ଦ ମୁଁ ଜାଣିଛି। ଚାକିରି ଦେବା ନାଁରେ ହଜାର ହଜାର ପିଲାଙ୍କୁ ଠକି ଆସୁଥିବା ସଂସ୍ଥାର ହୋଇଛି ପର୍ଦ୍ଦାଫାସ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୀର୍ଘ 2 ବର୍ଷ ଧରି ବେଆଇନ ଭାବରେ ଚାଲିଥିବା ଏକ କାରବାରରେ ନିରୀହ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ବାଙ୍ଗାଲୋର ଦୁବାଇରେ ଚାକିରି ଦେବାକୁ କହି ମୋଟା ଅଙ୍କର ଦରମାରେ ପ୍ରଲୋଭିତ କରାଇ ଲକ୍ଷ ଲକ୍ଷ ଟଙ୍କା ଏହି ସଂସ୍ଥା ଲୁଟି ନେଇଛି। ଏ ମାମଲାରେ ଏହି ସଂସ୍ଥାର ଜନୈକ କର୍ମଚାରୀ ଜନାର୍ଦ୍ଦନ ବାରିକଙ୍କୁ ରାଜଧାନୀ ଉପକଣ୍ଠରୁ ଗିରଫ କରାଯାଇଛି। କାହିଁକି ଏତେ ଚିନ୍ତା କରୁଛ? ଆଜି ନହେଲେ କାଲି କେବେ ତ ତମ ଆଦି ଚାକିରି କରିବ। କୋଉଠୁ କେମିତି ଯୋଗାଡ଼ ଯନ୍ତ୍ର କରି ବାହାଘର କାମଟା ଆମେ ସାରିଦେଲେ ପଛକୁ ସିଏ ସବୁ ସମ୍ଭାଳି ନବନି? ନା, ମୋର ଆଦି ଉପରେ ଜମା ଭରସା ନାହିଁ, ତେଣୁ ଭାବୁଛି ଯେ ଗାଁ ମୁଣ୍ଡରେ ଥିବା ସେ ଗହିରି ଜମିଟାକୁ ବିକିଦେବି, ଯାହା ମିଳିବ ସେଇଥିରେ ବାହାଘରଟା ତୁଲେଇ ଦେବି। ଭାଇ ଚାକିରି କରୁ, ତାପରେ ମୁଁ ବାହା ହେବି। ତା ଛଡା ଜମିବାଡ଼ି ବିକି ମୋ ବାହାଘର କରିବା ପାଇଁ ଏତେ ବ୍ୟସ୍ତ କାହିଁକି ଯେ? ବୁଢ଼ି, ବଡ଼ମାନଙ୍କ କଥା ଉପରେ କଥା କୁହନ୍ତିନି, ଯା ଭିତରକୁ ଯା। ସେ ଏଜେଣ୍ଟର ଆଡ୍ରେସ୍ଟା ଦେ, ଘଣ୍ଟାଏ ଭିତରେ ତାଠାରୁ ପଇସାଟା ଆଦାୟ କରିଦବା। ତାକୁ ତ ଅଲରେଡି ପୋଲିସ ଆରେଷ୍ଟ କରିସାରିଛି ଭାଇ, ସେ ଏବେ ଜେଲରେ। ତାହେଲେ ତୁ କାଇଁ ଟେନସନ୍ ହଉଛୁ? ଟିକେ ଟାଇମ ଲାଗିବ ଭାଇ, ମୁଁ କୋଉଠି ଗୋଟେ ଚାକିରିରେ ଜଏନ କରିଗଲେ ଆପଣଙ୍କୁ ପଇସାଟା ସୁଝିଦେବି। ପଇସା ତତେ କିଏ ମାଗୁଛି? ତୁ ପରା ଆମ ମହାନ୍ତି ବାବୁଙ୍କ ନିଜ ଲୋକଟା, ନିଜ ପିଲାଟା। ଇଏ ଦେଖ ମ, ଇଏ କେମିତିଆ ଖରାଦିନିଆ ବନ୍ଧାକୋବି ଭଳିଆ ମୁହଁଟାକୁ ଶୁକେଇକି ରଖିଛି। ଆରେ ମୁଁ ଜାଣିଛି, ତମ ଭଳିଆ ସ୍ମାର୍ଟ ପିଲାଙ୍କ ପାଇଁ ପଇସା ରୋଜଗାର କରିବା କିଛି ବଡ କଥା ନୁହେଁ। ଆଜି ନହେଲେ କାଲି ତମେ ପଇସା ରୋଜଗାର କରି ଟଙ୍କା ସୁଝି ଦେଇପାରିବ, ସେ ବିଶ୍ୱାସ ମୋର ତମ ଉପରେ ଅଛି। ରୋଜଗାରର ଗୋଟେ ରାସ୍ତା ବନ୍ଦ ହେଲେ କଣ ହେଇଗଲା? ଆରେ ଅନେକ ରାସ୍ତା ଅଛି। ଶୁଣ, ତମେ ଚାକିରି ପାଇଁ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ଆସି ଆମ କମ୍ପାନୀରେ କାମ କର। ମାସ ଦିଟାରେ ତମର ଗରଜ ଭରଣା ହେଇଯିବ, ତାପରେ ଇଚ୍ଛା ପାଇଲେ ତମେ ରହିପାର, ନହେଲେ ତମେ ତମ ରାସ୍ତାରେ। କାନ ସମସ୍ତେ ବନ୍ଦ କରିଦିଅ, କାନ ବନ୍ଦ କରିଦିଅ, ତା ଗାର୍ଲଫ୍ରେଣ୍ଡ ର ଫୋନ ଆସିଛି। ଯା ବାପା ଯା, କଥା ହେଇଗିଆ। କଣ ହେଲା? ହ୍ୟାଲୋ ଭାଇ, ଭାଇ ମୁଁ ବାହା ହେବିନି ଭାଇ, ମୁଁ ଚାହୁଁନି ମୋ ପାଇଁ ଆମ ଘର ଜମି ସବୁ ବିକ୍ରି ହେଇଯାଉ। ତୁ କୋଉଠୁ ଗୋଟେ ଜଲ୍ଦି ଚାକିରି ବୁଝ ଭାଇ, ତୋ ଚାକିରି ହବା ଯାଏ ମୁଁ ଅପେକ୍ଷା କରିବି। ତୁ ଜଲ୍ଦି ଆସି ବାପାଙ୍କୁ କହି ବାଘର ଭାଙ୍ଗିଦେ ଭାଇ, ତୁ ତ ବୁଝୁଛୁ ନା ମୁଁ କଣ କହୁଛି।
କଣ ହେଇଛି କିରେ, କଣ କିଛି ପ୍ରୋବ୍ଲେମ ହେଇଛି? ଭଉଣୀ ବାହାଘର ପାଇଁ ଟଙ୍କା ଦରକାର। ଆରେ ତୋ ଭଉଣୀ କି ଆଉ ଆମ ଭଉଣୀ କି ଟଙ୍କା ପାଇଁ ଭଉଣୀର ବାହାଘରଟା ବନ୍ଦ ହେଇଯିବ? ତାହେଲେ ଆମମାନେ ଏଠି କାଇଁ ବସିଛୁ କହୁନୁ? ମା ଦେଉ ଆଜ୍ଞା 2,00,000 ଦେଇଦିଅ। ଆଜ୍ଞା ଦେଖେ ବାପା, 2,00,000 ରଖ ଘରେ ଦେଇଆ, ଘର କାମଟା ଆଗେ ଓଭର କରିଦେ। ବାବୁ ଜାଣିଲୁ ଆଗରୁ ନେଇଥିଲୁ 60 ଆଉ ଇଏ ହେଲା 2,00,000, ଟୋଟାଲ ହେଲା 2,60,000। ନା କଣ ଓକିଲ ବାବୁ, ଏତିକି ଭରଣା କରିବାକୁ ତତେ ମୋ ସହିତ ମାତ୍ର ଏଇ ଜମା 6 ସାଙ୍ଗରେ ରହିବା ପାଇଁ ପଡ଼ିବ। କିନ୍ତୁ ସେଇ 6 କାମ କରିବୁ, ଖଟିବୁ ବିନା ସର୍ତ୍ତରେ ଆଉ ବିନା ପ୍ରଶ୍ନରେ। 6 ପରେ ତୁ ଏ ଯୋଉ ଟଙ୍କା ନେଇଛୁ ସୁଝିଯିବ, ତେଣି ତୋ ଇଚ୍ଛା ହେଲେ ରହିବୁ, ନହେଲେ କଣ ରାଜି ତ କରିବି ମଜବୁରୀ ଅଭାବ पहले से बोला था साहब, इस पे कुछ भी नहीं है, आप बेकार में परेशान करते हो, ये क्या बात है? अच्छी बात नहीं है। चल चल, पहले से ले जाओ, तो गाड़ी ले जाओ। बुझला मनु बाबू, मु तुमको कहू नी ଆମ ଆଦିର ଦମ୍ ଅଛି, ଟୋକର ଫୁଲ ଦମ୍। ଗିଲି କରିଦେଲା ଗିଲି, ନେ ଦ ଦ ଦ, ଏଇ ନେ ରୋକଡ଼ା ରଖ ରଖ ଦ। ଭାଇ ମୁଁ ଆପଣଙ୍କଠୁ ଆଗରୁ ଟଙ୍କା ନେଇଛି, ଆଉ ସେ ବି ଏ ଯାଏଁ ଫେରି, କରଜ ବଢ଼ିଯିବ। ଆରେ କରଜ ତତେ କିଏ ଦଉଛି, ଏଇଟା ତୋର ଇନାମ ବକ୍ସିସ, ଖୁସି ହେଲି ତତେ ଦେଲି, ରଖ। ଖରାପ ଭାବିବିନି ଭାଇ, ମୋର ଗୋଟେ ହିସାବ ଅଛି, ମୋ ହକ୍କୁ କେବେ ମୁଁ ଛାଡ଼େନି, କି ମୋ ହକ୍ଠୁ ଅଧିକା କେବେ ମୁଁ ନିଏନି। ମୁଁ ଆସିଛି ଭାଇ। ଦିମାଗ ଚାଙ୍ଗଲା, ହାଲାତ ମଜବୁର, ଅର୍ ଚେହେରା ଭୋଲା ଭାଲା, ମଗର ହେ ନାହିଁ, ଏହାକୁ ଠିକ୍ସେ ହ୍ୟାଣ୍ଡେଲ ନ କଲେ ସବୁ ଭୁଲ୍ଭାଲ୍ ହେଇଯିବ। ମୁଁ ବି ସେଇ କଥା ଭାବୁଛି, ଜରା ହଟକେ ମଗର ଥୋଡ଼ା ବଚକେ।
50,000 টাকা আডভান্স রাখন্তু, বাকি টাকা জমি মাপচি উপরে আসন্তা সোমবার রেজিস্ট্রি করিবা পরে পাইবে। আথি তু হঠাৎ আপন আপনকৰ পয়সা ফেৰি নিন্তু, এবে আমাৰ এই জাগা বিক্ৰী হবাৰ নাই, যেতিবেলে দরকার হব আমি আপনকৰ জনাইব। জানতু নমস্কার। ବାପା, ମୁଁ ଜାଣିଛି ଆପଣ ମୋ ପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି, ହେଲେ ଆମ ଗୁଡ଼ିର ବାହାଘର ପାଇଁ ଆମର ଏ ଜମି ବିକ୍ରି କରିବା ଦରକାର ନାହିଁ। ନିଅନ୍ତୁ ଏ ଟଙ୍କା ରଖନ୍ତୁ। ଆରେ ଆଦି, ତୁ ମା କେତେବେଳେ ଆସିଲୁ? ବାପା, ମୋ ବାବାରେ, ଆରେ ଧନ, ତୋ ଚାକିରି ହେଇଗଲା? ହଁ। କୋଉଠି କୋଉଠି ଚାକିରି ହେଲା? ବାପା ଗୋଟେ ପ୍ରାଇଭେଟ କମ୍ପାନୀରେ। ତମେ ଖାଲି ମିଛଟାରେ ମୋ ପୁଅ ଉପରେ ଘର ଘର ହଉଥିଲ, ଦେଖିଲା ତ ଠିକ ସମୟରେ କେମିତି ଆସି ସାହାଯ୍ୟ କଲା। ଭାଇ, ତୁ ମା, ମୁଁ ଆସୁଛି। ତୁ ଉପରେ ଆଇ ସାଙ୍ଗେ ସାଙ୍ଗେ ଆସିଲୁ, ତୁ କିଛି ନ ଖାଇ ଚାଲିଯିବୁ? ନାଇଁ ନାଇଁ, ତୁ ରହ, ମୁଁ ଖାଇବାକୁ ଆଣିଛୁ, ଖାଇ ଦେଇଯିବୁ। ଖାଇବା ପାଇଁ ବି ଟାଇମ ନାହିଁ ମା। ମୋ ପାଇଁ ବି ନାହିଁ। ଆଲୋ, ତୋରି ପାଇଁ ତ ମୁଁ ଆସିଛି, ତୋ ବାହାଘର ବହୁତ ଧୁମଧାମରେ ହବ, ଆଉ ଯାହା ପଇସା ଖର୍ଚ୍ଚ ହବ ମୁଁ କରିବି, ଆଉ ସେଥିପାଇଁ ମୋତେ ଟାଇମ ତ ଦରକାର ନା, କାହିଁକିନା ଯେତିକି ଟାଇମ ଅଛି ସେତିକି ଯଥେଷ୍ଟ ନୁହେଁ, ମୋତେ ଯିବାକୁ ହବ। ମୁଁ ଆସୁଛି ମା। ବାପା, ମୁଁ ଆସୁଛି। ରିସିଭ୍ କରୁନ, ଏସ୍ଏମ୍ଏସ୍ କଲେ ରିପ୍ଲାଇ ଦଉନ, ଏମିତିକି ଅନଲାଇନ୍ ବି ଆସୁନ। ନାଇଁ, ସେମିତି କିଛି ନାହିଁ ତ। ସେମିତି କିଛି ନାହିଁ ତ, ତାହେଲେ ମୋତେ ଆଭଏଡ୍ କାଇଁ କରୁଛ? ନାଇଁ, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଅଛି। ଅଲଗା କାମ ମାନେ? ତମ ଚାକିରି ହେଇଗଲା? ହଁ ହଁ, ମାନେ କୋଉଠି କୋଉଠି? ଏଇ ଗୋଟେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ କମ୍ପାନୀରେ। ହ୍ୟାଲୋ, ଓକେ ଓକେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଓକେ ପ୍ରାଚୀ, ମୁଁ ତମ ସାଙ୍ଗରେ ପରେ କଥା ହେବି।
अच्छा मो पई तमर समय नाही तो ठीक अछि तमे जा मो कहि कि तमे समय अछि तरे नष्ट करबे जा जा तमे म त बुझिबा को चेष्टा कर प्राची तमे से तमर किछि प्रॉब्लम नाही आ कहा सहित तमर प्रॉब्लम अछि आदि म तमको एबे भी किछि कहि परबे नि प्राची से समय आसले म तमको कहिबे हेलो हां हेलो हेलो मनीष आज महुरत तो मु गाधीपति रेडी होची गाड़ी तो नहीं हां अरे मामू को फोन करले माम पर फोन उठुनाती थाउ थाउ तमा सिवा दरकार नहीं शूटिंग आरंभ हो गेलानी माने बिना डायरेक्टर रे सिनेमा शूटिंग अरे डायरेक्टर बदली गले हां बदली गले अरे काल रेते पा मामू छ तो कथा बताले सब ठीक थाला काई सेमित की सूचना नथला अरे तमको मु केते थोर कहिची टिके संभाली जाओ एटा फिल्म एल्बम नु हो एठी बहुत पॉलिटिक्स अरे राता राती खाली डायरेक्टर कौन दरकार पड़ले हीरो हीरोइन भी चेंज हो जिबे अरे मो स्टोरी मो डायलॉग सब मो बिना अनुमति तो छुट्टी के दो तो मैंने केस कर देबी मैंने केस कर देबी अरे स्टोरी डायलॉग सब बदली सारी छी फिल्म रे तमर बोली किछि नै बुझला अति हेले खराब अरे सिनेमा शूटिंग आरम हैनी तमे इंटरव्यू देसलोनी हीरो हीरोइन को फोटो छोटो करी तमो फोटो बड़ो देसलोनी नै मु छाड़ी नहीं मीडिया को डाकी कर तुम सिनेमा शूटिंग बंद कर देबी जे तुम सिनेमा शूटिंग बंद न करची ताले मो ना डायरेक्टर न अनसे जणी नुह हैला बुझिलो अति सियाणिया खत खाए आ अति आगो चला नाम निए लेंबू अति चुपड़िले पिता पसी बाको बाबू पर बाड़ी रे पसी पसा को पुरो आइला धाई पाती मा कड़ो गोला पोलाई दिले डाकिला म्याओ बाको बाबू पर भांगी गोला नि तो जा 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 Oh,
ରୂପକଣ୍ଠରେ ଗୋଟିଏ ଓଡ଼ିଆ ସିନେମାର ସୁଟିଂ ଚାଲିଥିବା ସମୟରେ ସେଠାରେ ଉପସ୍ଥିତ ସିନେମାର ପ୍ରଯୋଜକଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କେହି ଜଣେ ଦୁର୍ବୃତ୍ତ ଅତର୍କିତ ଭାବରେ ଆକ୍ରମଣ କରିବା ଘଟଣା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସ୍ତମ୍ଭୀଭୂତ କରିଦେଇଛି। ଅବଶ୍ୟ ଏପରି ହତ୍ୟା କରିବାର କାରଣ ଏଯାଏଁ ସ୍ପଷ୍ଟ ନହେଲେ ବି ଗୋଟିଏ କଥାର ସୂଚନା ମିଳୁଛି, ଓଡ଼ିଆ ସିନେମା ସହିତ ଅସାମାଜିକ ମାଫିଆ ଗୋଷ୍ଠୀର ସମ୍ପର୍କକୁ ଅସ୍ୱୀକାର କରାଯାଇ ନପାରେ। ନିଶାଜନିତ ଅପରାଧ ପରେ ସୁଟିଂରେ ସୁଟିଂ ଜନସାଧାରଣଙ୍କ ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କହନ୍ତୁ ଆପଣଙ୍କର ଆମେ କ'ଣ ସେବା କରିପାରିବୁ? ଚା, କଫି, ଥଣ୍ଡା, ଗରମ? ସେବା ତ ଆମେ ଆପଣଙ୍କର କରିବା ପାଇଁ ଚାହୁଁଛୁ, କେବଳ ଚାନ୍ସ ଦେଲେ ହେଲା। ଯାହା ହେଲେ ବି ଆମେ ହେଉଛୁ ସରକାରୀ ସେବକ, ଆପଣମାନଙ୍କର ସେବା କରିବା ହେଲା ଆମର କର୍ତ୍ତବ୍ୟ, ଧର୍ମ। ତା ଛଡ଼ା ଆପଣମାନଙ୍କର ସେବା କରିବା ପାଇଁ ତ ଆମେ ଏଇଠି ଛୌକିରେ ବସିଛୁ। ଆଚ୍ଛା, କ'ଣ ପଚରା ଉଚରା କରିବା ପାଇଁ ଡକେଇଥିଲେ ପରା? ହଁ, ସୁଟିଂରେ ସୁଟିଂ ଗୋଟେ ନୂଆ କଥା ହେଲା। ଖାଲି ଗୋଟାଏ କଥା ପଚାରୁଥିଲେ, ଆପଣଙ୍କୁ ମାରିବାକୁ ଉଦ୍ୟମ କରୁଥିବା ପଛରେ କାହା ହାତ ଥାଇପାରେ ବୋଲି ଆପଣଙ୍କର ସନ୍ଦେହ ହେଉଛି? କାହାର ନୁହେଁ, କାହା ସାଙ୍ଗରେ ଶତ୍ରୁତା? ନା ନା ନା, ଆମର କାହା ସାଙ୍ଗରେ ଶତ୍ରୁତା ନାହିଁ କି ଝଗଡ଼ା ବି ନାହିଁ। ତମେ? ମନୋରଞ୍ଜନ ପ୍ରଧାନ, ସିଭିଲ ଲୟର, ତାଙ୍କ ବନ୍ଧୁ। ତମକୁ ତ ମୁଁ ପଚାରିନଥିଲି। ନାଇଁ ନାଇଁ, ଆପଣ ଯାହାକୁ ପଚାରିଲେ ବି ସେଇ ସେଇ ଆନ୍ସର ଦେବେ। ଆଉ ଏମାନେ? ଇଏ ମହାନ୍ତି ବାବୁ, ଆମ ଆକାଉଣ୍ଟାଣ୍ଟ। ଆଜ୍ଞା ନମସ୍କାର। ଇଏ ଆଦିତ୍ୟ। ଓକେ, ମାସେ ହେଲା ଆମ କମ୍ପାନୀରେ ନୂଆ କରି ଜଏନ୍ କରିଛନ୍ତି। ଆମ କମ୍ପାନୀ ମାନେ ସିନେମା ପ୍ରଡକ୍ସନ କଥା, ସେ କଥା ତ ଆପଣ ଜାଣିଛନ୍ତି। ଆଉ ଛୋଟିଆ ମୋଟିଆ ରିଅଲ ଇଷ୍ଟେଟ କମ୍ପାନୀ? ଆଉ ଛୋଟିଆ ମୋଟିଆ ନୁହେଁ, ଆପଣ ଯାହା ବି କରୁଛନ୍ତି ବେଶ ବଡ ଆକାରରେ କରୁଛନ୍ତି। ଆମେ ଆସୁଛୁ ଆଜ୍ଞା। ନମସ୍କାର, ଯିବା। ମତେ ଏଠି କ'ଣ ପାଇଁ ଡକେଇଛନ୍ତି? ତମେ ଅପରାଧ ସହିତ ଡାଇରେକ୍ଟଲି ଇନଭଲ୍ଭ ନହେଲେ ବି ଯାହା ଆମ ପାଖରେ ଖବର ଅଛି, ଅପରାଧୀଙ୍କ ସହିତ ତମେ ଜୀବନ ବିତାଉଛ, ଆଉ ଅପରାଧର ଶେଷ ଠିକଣା ସବୁବେଳେ ଅନ୍ଧକାର ନହେଲେ ମୃତ୍ୟୁ। ହେଲେ ଏତେ କଥା ଆପଣ ମତେ କ'ଣ ପାଇଁ କହୁଛନ୍ତି? ମୁଁ ବୁଝିପାରୁନି। ମୁଁ ବି କିଛି ବୁଝିପାରୁନି। ତମେ ଏତେ ସୋଫିଷ୍ଟିକେଟେଡ୍ ଆଉ ଏଜୁକେଟେଡ୍ ହେଇ ଅଣ୍ଡରୱାର୍ଲ୍ଡଙ୍କ ସହିତ ସମ୍ପର୍କ ରଖୁଛ କେମିତି? କେମିତି? ଆଇ ଜଷ୍ଟ କ୍ୟାନ୍ଟ ବିଲିଭ୍ ଇଟ୍। ଦ୍ୟାଟ୍ସ ମାଇ ପର୍ସନାଲ୍ ପ୍ରୋବ୍ଲେମ୍, ବଟ୍ ଦ୍ୟାଟ୍ସ ଅ ରିସ୍କ। କିଛି ବି ହେଇପାରେ, ଯେତିକି ଆଲିଗେସନ୍, ଯେତିକି ଅଭିଯୋଗ ଅଛି, ରଘୁ ଯେକୌଣସି ମୋମେଣ୍ଟରେ ଆରେଷ୍ଟ ହେଇଯାଇପାରେ। ଆଇ ଡୋଣ୍ଟ କେୟାର ଆଣ୍ଡ ଏନିଥିଙ୍ଗ ବି। ଅଭିଯୋଗ ଆଉ ଆଲିଗେସନ୍ସ ଅନ୍ଲେସ୍ ପ୍ରୁଭ୍ଡ ଇନ୍ ଦ କୋର୍ଟ ଅଫ୍ ଲ ତାର କିଛି ମାନେ ନଥାଏ। ଅଫସୋସ୍, ଯେ ଶୋଇଥିବ ଯିଏ ତାକୁ ଉଠେଇବ କି? ରବି ସ୍ୱାଇ ଜମିବାଡ଼ି ବେପାର କରୁଥିଲା, ରଘୁ ସହିତ ମିଶି ସିଏ ଦୁର୍ବଳ ଲୋକଙ୍କର ଜମିକୁ ଜବରଦସ୍ତ ମାଡ଼ି ବସୁଥିଲା, ଏଥିପାଇଁ ରଘୁର ସାହାଯ୍ୟ ନେଉଥିଲା। କିନ୍ତୁ ଯେଉଁଦିନ ରଘୁ ଜାଣିଲା ପଟିଆରେ 2 ଏକର ଜାଗା ରବି ସ୍ୱାଇ ଆଉ ତା ପାର୍ଟନର ନାଁରେ ଅଛି, ସେ ଜମିକୁ ହାତେଇବାକୁ ରଘୁ ଚେଷ୍ଟା କଲା। ମନୁବାବୁ, ଏଗ୍ରିମେଣ୍ଟ ପେପରଟା ଦିଅନ୍ତୁ, ରବି ବାବୁ ସାଇନ୍ କରିଦିଅ। ବହୁତ ଦିନ ହେଲାଣି ଭାବୁଥିଲେ କାମଟା ସାରିଦେବି ବୋଲି, ଆଜି ଛିଣ୍ଡି ଗଲା ଗଲା। ମୋର କ'ଣ ଅଛି ଆଜ୍ଞା, ମତେ ଯେତେବେଳେ କହିବେ ମୁଁ ସେତେବେଳେ ସାଇନ୍ କରିଦେବି। ହେଲେ ଅସୁବିଧାଟା ପାର୍ଟନର ଟୋକା ଲୋକ ତ ରାଜି ହଉନି ଆଜ୍ଞା। ରାଜି ହଉନି? ରାଜି ହବ ନା? ଆଉ ତମର ଯେତେବେଳେ ପାର୍ଟନର ତମେ ତାକୁ ରାଜି କରେଇବ ନା? ଆଉ ଭାଇ, ପାର୍ଟନର ତରଫରୁ ଏ ଜାଗାରେ ଟିକେ କେ ରହୁଛି ତ କେକୁ ପେ କରିବାକୁ କେତେ ସମୟ ଲାଗିବ? କ'ଣ ରବି ବାବୁ, ତମେ ନୂଆ ଲୋକ ଭଳିଆ ହଉଛ, ଆମକୁ ଚିହ୍ନ। 10 ବର୍ଷର ସମ୍ପର୍କ ହେଲାଣି ପରା, ଏଇ ରଘୁ ଯୋଉଥିରେ ହାତ ଦିଏ ତାକୁ ଛିଣ୍ଡେଇକି ଛାଡ଼େ ନା କ'ଣ ମନୁ ବାବୁ?
এই তো সাঙ্গ আসলে সাঙ্গ ইয়ে রঘু ভাই আমার যে পটিয়া জায়গা তার এগ্রিমেন্ট করা আসছেন মু তো আগর কই সারিছি মোর সে জায়গা দবার নাই কোন রব বাবু তুমি তোমার পার্টনর কু এজাই বুঝাই ন তোমার আমার যে সম্পর্ক সে বোধ জানি নাই সে সম্পর্ক জানি লাভ কোন রবি সহি রাজি থিলে বি তা পার্টনার রাজি ন হবারু রঘু তা সামনারে সেইটি তা খুড়েই দেলা রবি সহির আখি সামনারে তা পার্টনার কু যেউ দিন রঘু মর্ডর কলা সেই দিন মনে মনে রবি সহি প্রতিশোধ নবা পাই সুযোগ খোঁজুতলা স্যার রঘু কু মারিয়া পাই রবি সহি আমকু 5 লক্ষ টাকার সুপারি দেইথিলা ଏଠିକି ହଠାତ୍ ଡାକିବାର କାରଣ ଆଉ କ'ଣ ମନକୁ ଆସିଥାନ୍ତ ତା ଛଡ଼ା ଥାନା ପୋଲିସ ହାଜତକୁ ଏ ମନକୁ ଆସନ୍ତିନି ଡକେଇବାକୁ ପଡ଼େ ମୋ ପାଖରେ କାମ କ'ଣ ଖାଲି କ'ଣ କାମ ଥିଲେ ପୋଲିସ ପାଖକୁ ଡାକେ ବେଳେବେଳେ କିଛି ଜଣେଇବାକୁ ବି ଥାଏ ଭାବିଲି ବିଲ୍ଡର ଲୋକ ତ ଟାଇମ୍ ପାଇପ୍ ଥିବ ନଥିବ ସେଇଥିପାଇଁ ଡକେଇ ଆଣିଲି କ'ଣ ଜଣେଇବେ ରଘୁପତିର ଫିଲ୍ମ ସୁଟିଂରେ ରଘୁକୁ ମାରିବା ପାଇଁ କିଏ ଲୋକ ପଠେଇଥିଲା ପ୍ରମାଣ ଆଉ କିଛି ପ୍ରମାଣ ଦରକାର ଏ କଥା ଯଦି ରଘୁ କାନରେ ପଡ଼େ ସେ ତମକୁ ଛାଡ଼ିବନି ଉପରକୁ ପଠେଇଦେବ ତମକୁ ଉପରକୁ ପଠେଇ ମୋର କ'ଣ ଲାଭ ମୋର ତ ରଘୁ ଆରେଷ୍ଟ ହେବା ଦରକାର ତମ ପାର୍ଟନର ମର୍ଡର କେସ୍ରେ ତମେ ଆଇ ୱିଟନେସ୍ ଥିଲ ରଘୁ ବିପକ୍ଷରେ ତମେ ଗଭର୍ଣ୍ଣମେଣ୍ଟ ୱିଟନେସ୍ ହେବ ରାଜସାକ୍ଷୀ ତା ଛଡ଼ା ତମ ପାଖରେ ଚଏସ୍ ବି ନାହିଁ ଚାଲ ଚବିଶ ଘଣ୍ଟା ଭିତରେ କଡ଼ାକଡ଼ି ଭାବରେ ଗୋଟେ ପୋଲିସ ବନ୍ଦୋବସ୍ତ କର ତମେ ଚନ୍ଦ୍ରଶେଖରପୁର ବାଟିଆ ଏପଟେ ଲଗାଅ ନୟାପଲ୍ଲୀ ସାର୍ ରଘୁପତି ଆଉ ରାଘବର ଆରେଷ୍ଟ ୱାରେଣ୍ଟ ସାର୍ ଗୁଡ୍ ଭେରି ଗୁଡ୍ ସାର୍ ଅପରେସନ୍ ଟାଇମ୍ ଆଉଟ୍ ଟିମ୍ ଏନି ଟାଇମ୍ ଏନି ମୋମେଣ୍ଟ ବି ଆଲର୍ଟ ବଟ୍ ଦିସ୍ ଇଜ୍ ଭେରି ଭେରି କନ୍ଫିଡେନ୍ସିଆଲ୍ ରାଇଟ୍ ସାର୍ ଆମ ତିନି ଜଣଙ୍କ ଛଡ଼ା ଯେମିତି 4 କାନକୁ ନଯାଏ ଓକେ ଓକେ ସାର୍ ଯେମିତି ହେଲେ ରଘୁକୁ ଆମକୁ ଆରେଷ୍ଟ କରିବାକୁ ପଡ଼ିବ ସାର୍ ଆପଣଙ୍କ ଅନୁମାନ ଠିକ୍ ଥିଲା ଆମେ ରଘୁ ଘରେ ପହଞ୍ଚିବା ଆଗରୁ ସେ ତା ଘର ଛାଡ଼ି ଚାଲିଯାଇଥିଲା ଆମର ଏ ଡିପାର୍ଟମେଣ୍ଟରୁ ଇନଫର୍ମେସନ୍ ଲିକ୍ ହେଉଛି ସାର୍ ବଡ଼ ଆଶ୍ଚର୍ଯ୍ୟର କଥା ଭେରି ଷ୍ଟ୍ରେଞ୍ଜ ଅଫକୋର୍ସ ସେଦିନ ଆମେ ତିନି ଜଣ ଥିଲୁ କଥା ବାହାରୁ ଗଲା କେମିତି ଏଇ କଥା ଭାବି ଭାବି ଆମ ଡିପାର୍ଟମେଣ୍ଟରୁ ଯେତିକି ସିମ୍ କାର୍ଡ ଇସ୍ୟୁ ହୋଇଛି ସବୁ ମୋବାଇଲର କଲ୍ ରେକର୍ଡ ମୁଁ ଚେକ୍ କରିଥିଲି ଶେଷରେ ଦେଖିଲି ଯେ ଗୋଟାଏ ମୋବାଇଲରୁ ସେ ଇନଫର୍ମେସନଟା ଲିକ୍ ହେଇଛି ଭାବିଥିଲି ଘରୀୟ ପିଲାଟା ବହୁତ ଟ୍ରଷ୍ଟ କରିଥିଲି ଆଇ ଏମ୍ ଫ୍ରଷ୍ଟ୍ରେଟେଡ୍ କାହାକୁ ଟିକେ ବିଶ୍ୱାସ କରିବ ମୁଁ ଭାବିପାରୁନି ଯେ ମୋର ସବୁଠୁ ଟ୍ରଷ୍ଟ ଡ୍ରାଇଭର ମୋତେ ପୁଣି ଧୋକା ଦେଲା ସାର୍ ତମମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି ଅନେଇଛ କ'ଣ ଗେଟ୍ ହିମ୍ ଆଉଟ୍ ଚାଲ ଚାଲବେ
ମନା କରୁଥିଲି ଫିଲ୍ମ ଫିଲ୍ମ ଚକରରେ ପଶନି, ପୋଲିସ ନଜରକୁ ଚାଲି ଆସିବ। ଥରେ ପୋଲିସ ନଜରକୁ ଚାଲି ଆସିଲେ ସବୁ କାମ ଠପ୍, ଘର ଛାଡ଼ି ସହର ଛାଡ଼ି ଇଆଡ଼େ ସିଆଡ଼େ ଲୁଚିବାକୁ ଏମିତି ଭଲ ଲାଗୁଛି ତମକୁ? ଓକିଲ ବାବୁ, ଯାହା ହବାର କଥା ତ ହେଇଗଲାଣି, ଏବେ କ'ଣ କରିବା କୁହ। କ'ଣ କରିବା? ତମ ଫିଲ୍ମ ଯେତିକି ହେଲା ସେତିକି ଥାଉ, କମିଶନର ନଜରରୁ ବଞ୍ଚିବାକୁ ହେଲେ 6 ମାସ ପାଇଁ କମ୍ ସେ କମ୍ ଅଣ୍ଡରଗ୍ରାଉଣ୍ଡ ହବାକୁ ପଡିବ, ଆଉ କିଛି ବାଟ ନାହିଁ। ମାନେ ଏ ସିନେମା କ'ଣ ହବନି? ରଘୁ ରଘୁ, ମୁଁ କ'ଣ ପଚାରୁଛି? ମୋ ମୁଣ୍ଡଟା ଖରାପ ଅଛି, ତମେ ଟିକେ ଚୁପ୍ ରୁହ। ରଘୁ ରଘୁ, ତମେ ଜାଣିଛ ଏ ସିନେମା ପାଇଁ ମୁଁ କେତେ ଦିନ ଅପେକ୍ଷା କରିଛି, ୟୁ ନୋ ଇଟ୍ ରାଇଟ୍? ରଘୁ, ଏ ସିନେମା ମୋ ପାଇଁ ସବୁ କିଛି, ମୋ ଜୀବନ, ମୋ ସ୍ୱପ୍ନ। ୟୁ କ୍ୟାନ୍ଟ ଡୁ ଦିସ୍ ଟୁ ମି। ରଘୁ ରଘୁ, ୟୁ କ୍ୟାନ୍ଟ ଡୁ ଦିସ୍। ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନ, ମୋ ବିଜନେସ୍ ଏଡେ ଠପ୍ ହେଇଗଲାଣି, କହିଲେ ସ୍ୱପ୍ନ ନ। ଭାଇଟା କିଣି ଡେରି ହେଲେଣି, ଆଉ ଛୁଆଙ୍କ ଭଳିଆ ହନି। ଜନ୍ମରେ ଆସିଲେଣି, ତୁ ଉଠିବୁନି, ଟିଉସନ୍ ହବନି,
ଆଜି ସେ ପରା ତମ କଥା ଶୁଣେ, ତମକୁ ମାନେ, ତାକୁ କିଛି କୁହ ଆଦି, ତାକୁ ଉଠା, ତାକୁ ଉଠା ଆଦି। ନାଇଁ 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 ନାଇଁ, ବଣ୍ଡି ବଣ୍ଡି କି କେହି ନବନି, କେହି ନବନି, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି। ମାତ୍ରାଧିକ ନିଶା ସେବନରେ ପ୍ରାଣ ହରାଇବା ପରେ ଗୋଟେ କଥା ତ ସ୍ପଷ୍ଟ ହେଉଛି ଯେ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନେ ଆଦୌ ସୁରକ୍ଷିତ ନୁହନ୍ତି। ନାଗରିକ ହିସାବରେ ଆପଣମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ଅଛି, ଏବଂ ବେତନଭୋଗୀ ସରକାରୀ ସେବକ ହିସାବରେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଆମେ ବାଧ୍ୟ। ଯେମିତି ଆପଣ ଆପଣଙ୍କ ପ୍ରଶ୍ନ ପଚାରି ଆପଣଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି, ଠିକ୍ ସେମିତି ଆପଣଙ୍କର କର୍ତ୍ତବ୍ୟ କରିବା ଉଚିତ। ଏତେ ବଡ଼ ଗୋଟେ ଡ୍ରଗ୍ ଟ୍ରାଜେଡି ହେଲା ପରେ ଆପଣମାନେ କହୁଛନ୍ତି ଯେ ସ୍କୁଲ ଆଉ କଲେଜ ପରିସର ଭିତରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, କିନ୍ତୁ ଏଇଠି ଆଉ ଗୋଟେ କଥା ବି ସ୍ପଷ୍ଟ ହେଉଛି ଯେ ଅଭିଭାବକ ହିସାବରେ ଆମ କର୍ତ୍ତବ୍ୟରେ କେଉଁଠି ଅବହେଳା ହେଉନି ତ? ଆମ ପିଲା ସକାଳୁ ଯାଉଛି, କୁଆଡ଼େ ଯାଉଛି, କେଉଁଠି ରହୁଛି, କ'ଣ କରୁଛି, ଘରୁ କେତେବେଳେ ଫେରୁଛି, ଏ ନଜର ରଖିବ କିଏ? ପୋଲିସ? ପିଲାଙ୍କୁ ପକେଟ୍ ମନି ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେ ପକେଟ୍ ମନି କୋଉଠି ଖର୍ଚ୍ଚ ହେଉଛି, କେମିତି ଖର୍ଚ୍ଚ ହେଉଛି, ତା ନଜର କିଏ ରଖିବ? ପୋଲିସ? ଏତେ ବଡ଼ ସହରକୁ ସୁରକ୍ଷା ଦେବା ପାଇଁ ଦିନ ରାତି ଆମେମାନେ ଷ୍ଟ୍ରଗଲ୍ କରୁଛୁ। ଆପଣ ଯଦି ଆପଣମାନଙ୍କ ପିଲାମାନଙ୍କର ଦାୟିତ୍ୱ ନେବେ, ତାଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିବେ, ତାହେଲେ ହୁଏତ ଆମ ସମସ୍ୟା କେତେକାଂଶରେ କମ୍ ହେଇଯିବ। ପୋଲିସ ଏକୁଟି ଆଜ୍ଞା କିଛି କରିପାରିବନି, ଆପଣମାନଙ୍କ ସହଯୋଗ ଦରକାର, ଆପଣମାନଙ୍କ ସଚେତନତା ଦରକାର, ଆଉ ଏଥିପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛୁ। ୱି ଆର୍ ଦେୟାର୍ ଟୁ ସର୍ଭ ୟୁ। ଦିଟପା ଲୁହ ଦେଖିଲେ ମୁଁ ତତେ କ୍ଷମା କରିଦେବି? କେବେ ନୁହେଁ ବଣ୍ଟିକୁ, ବଣ୍ଟିକୁ ତ ମୋ ପାଖରୁ ଛଡ଼େଇ ନେଲୁ। ଆରେ କେତେ ଭରସା କରିଥିଲି ମୁଁ ତତେ, ଆଉ ତତେ କେହି ମିଳିଲେନି। ଶେଷରେ ବଣ୍ଟିକୁ ତୁ ମାରିଦେଲୁ, ମାରିଦେଲୁ ମୋ ବଣ୍ଟିକୁ। ଆରେ ଯିବ ବଣ୍ଟି,
ପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ୟୁଥ୍ ଇଜ୍ ସପୋଜ୍ ଟୁ ବି ଦ ଫ୍ୟୁଚର୍ ଅଫ୍ ଦିସ୍ କଣ୍ଟ୍ରି। କିନ୍ତୁ କ'ଣ ହେବ ଯଦି ସେ ଯୁବପିଢ଼ି ନିଶାର ଶିକାର ହୁଏ, ଯଦି ନିଶା କାରବାରରେ ସାମିଲ ହୁଏ, ଯଦି ନିଶା ପାଇଁ ଅପରାଧ କରେ, ଏ ଦେଶର ଭବିଷ୍ୟତ କ'ଣ ହେବ? ଏ ରାଜ୍ୟ କ'ଣ ଚାଲିବ? ଏ ଦେଶ କ'ଣ ଚାଲିବ? ମୋ ଭୁଲ ପାଇଁ ମୁଁ ଅନୁତାପ କରୁଛି ସାର୍। ଇଟ୍ସ ଟୁ ଲେଟ୍। ଅନୁତାପ କଲେ ବଣ୍ଟି ଫେରି ଆସିବ ନା? ବଣ୍ଟି ପରି ଶହ ଶହ ପିଲା ଯେଉଁମାନେ ଡ୍ରଗ୍ର ଶିକାରରେ ମରିଯାଇଛନ୍ତି ସେମାନେ ଫେରି ଆସିବେ। ତମେ ଜାଣିଛ, ତମେ ଯେଉଁ ଅପରାଧ କରିଛ, ଦିସ୍ ଇଜ୍ ଅନ୍ବେଲେବଲ୍ ଅଫେନ୍ସ। ତମକୁ ଆଜୀବନ କାରାଦଣ୍ଡ ହୋଇପାରେ, ନହେଲେ ଫାଶୀ ହୋଇଯାଇପାରେ। କ୍ରାଇମ୍ ଇଜ୍ ଅଲୱେଜ୍ ୱାନ୍ ୱେ ଟ୍ରାଫିକ୍ ମାଇ ଡିଅର୍। ଯିବା ପାଇଁ ବାଟ ଅଛି, ହେଲେ ଫେରିବାର ନାହିଁ। ମୁଁ ଚାହିଁଲେ ତମକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଦେଇପାରେ। ଏଇଠୁ ଏଇ ମୁହୂର୍ତ୍ତରୁ ତମ ଜୀବନର ଆଗକୁ ଯିବାର ସବୁ ବାଟ ବନ୍ଦ ହେଇଯାଇପାରେ। ତମ ଜାଗାରେ ରଘୁ ଆଉ ଗୋଟେ ନୂଆ ବକରା ରଖିଦେବ, କିଛି ଫରକ ପଡ଼ିବନି। ଯାହା ଯେମିତି ଚାଲିଥିଲା ସେମ୍ ଚାଲିଥିବ, ଖାଲି ତମ ଲାଇଫରେ ଗୋଟେ ଫରକ ପଡ଼ିବ। ତମ ଲାଇଫ ଆଗରେ ଗୋଟେ ନୂଆ ଶବ୍ଦ ଯୋଡ଼ା ହବ, ଦି ଏଣ୍ଡ। ହେଲେ ମୁଁ ସେମିତି କିଛି କରିବି, ମୁଁ ତମକୁ ଛାଡ଼ିଦେବି, ତମେ ସେ ଗ୍ୟାଙ୍ଗକୁ ଆଉ ଥରେ ଫେରିଯିବ। କିନ୍ତୁ ରଘୁର କାମ କରିବା ପାଇଁ ନୁହଁ, ମୋ କାମ କରିବା ପାଇଁ। ରଘୁ ଆକ୍ଟିଭିଟିଜ୍ର ଅନ୍ଲାଇନ୍ 24 hours ଇନ୍ଫର୍ମେସନ୍ ମୋତେ ଦରକାର, ନିଜ ଭୁଲର ପ୍ରାୟଶ୍ଚିତ ପାଇଁ ହଉ, ବଣ୍ଟିର ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ହଉ, ନହେଲେ ଜଣେ ସଚେତନ ଯୁବ ନାଗରିକ ହିସାବରେ ହଉ, ଏ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଏତିକି ତ କରିବାକୁ ପଡ଼ିବ। ହୋପ୍ ୟୁ ଅଣ୍ଡରଷ୍ଟାଣ୍ଡ ୱାଟ୍ ଆଇ ମିନ୍। ଅନ୍ଧ
ସାର୍ ନମସ୍କାର, ମୁଁ ରଘୁ କହୁଛି, ରଘୁପତି। ରଘୁ, ରଘୁପତି ଫିଲ୍ମ ପ୍ରଡ୍ୟୁସର, ବିଲ୍ଡର, ଡ୍ରଗ୍ ମାଫିଆ କିଙ୍ଗ। ସାର୍, ପାଣିରେ ଘର କରି କୁମ୍ଭୀର ସହିତ ବୈରି କଲେ କଣ ଚଳିବ? ବରଂ ଦୋସ୍ତି କରିଦେଲେ ଫାଇଦା ଅଛି। ଠିକ ଯେ, ହେଲେ ଦୋସ୍ତି ତ ବରାବର ହବା କଥା ନା। ନେଉଳୁ ଯାଇ କଣ ସାପ ସାଙ୍ଗେ ଦୋସ୍ତି କରିବ, ନା ବାଘ ଯାଇ ଛେଳି ସାଙ୍ଗେ ଦୋସ୍ତି କରିବ? ତା ଛଡା କେଉଟ ଯଦି ମାଛ ସାଙ୍ଗେ ଦୋସ୍ତି କରିବ, ସେ ବିକିବ କଣ, ଖାଇବ କଣ? ସେ ଯେତେ ବଡ କେଉଟ ହେଉ, ମ କାର୍ତ୍ତିକ ମାସରେ ମାଛ ସହିତ ଦୋସ୍ତି କରିବାକୁ ପଡିବ ନା। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଆମ ପାଇଁ କାର୍ତ୍ତିକ ମାସଟା ପାଳନ କରିଦିଅନ୍ତୁ, ଆଉ ଆମେ ଆପଣଙ୍କର ପୁରା ଛାଡ ଖାଇଟା କରିଦବୁ। ଆରେ ଯିଏ ଆଇଁଷ ଖାଇନି ତାର ଛାଡ ଖାଇ କଣ ହବ? ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି। ମୁଁ ଯାହା ବି କହୁଛି ଆମ ଦୁଇ ଜଣଙ୍କ ଫାଇଦା ପାଇଁ କହୁଛି। ଦେଖ କମିଶନର, ଏବେ ଚୋର ପୋଲିସର ଖେଳ ପୁରା ଖତମ କରିଦିଅ। ମାସକୁ କେତେ ନବ, କୋଉଠି ନବ, କେତେବେଳେ ନବ, ପୁରା ହୁକୁମ କର। ସେବା ପାଇଁ ବନ୍ଦା ହାଜିର ଅଛି। ତମେ ବି ଆରାମରେ ରହିବ, ଆଉ ଆମେ ବି ଆରାମରେ ରହିବା। ନା ତ ମୁଁ ଆରାମରେ ରହେ, ନା ମୁଁ କାହାକୁ ଆରାମରେ ରହିବାକୁ ଦିଏ। ଆରାମ ହେଇ ଆରାମ, ତୁ ସୁଧୁରିବିନି କମିଶନର। ଆରେ ସେଇଥିପାଇଁ ତ ମୁଁ କହୁଛି ତୁ ସୁଧୁରି ଯା ନା। ଆଉ ତୋ ପରି ଗେଲା ଭଣଜା ମାନଙ୍କ ପାଇଁ ମାମୁଁ ଘର ଦ୍ୱାରା ସବୁବେଳେ ଖୋଲା। ଏମିତି ବି ଆଗ ପରି ତ ଗ୍ୟାଙ୍ଗର ଆଉ ସେ ଦମ୍ ନାହିଁ, ଆଉ ତୁ ଏକୁଟା ସେଠି ରହି କଣ ଟା ଉଖଟେ ପକେଇବୁ ଏମିତି? ହା ଦାଦା, ହବ ନା ନାଇଁ ଖାଲି କହିଲ। ତୁ ପିଲାଙ୍କ ଭଳିଆ କେହି ହଉଛୁ, ସବୁବେଳେ ତ ଖାଲି ବ୍ୟସ୍ତ। ତୁ ଡାକିଲୁ, ମୁଁ ଆସିଲି ନା ନାହିଁ? ମୁଁ ଜାଣେ ତୋର ଅସୁବିଧା ଅଛି, ତୁ ମୋ ପାଖକୁ ଆସିପାରିବୁନି, ମୁଁ ସେଥିପାଇଁ ଆସେମ୍ବଲି ଛାଡ଼ି ତୋ ପାଖକୁ ଆସିଛି। ଛାଡ଼ ସେ କଥା, ଶୁଣ, ଯାହା ପଇସା ଦରକାର ହବ ମୁଁ ଦେବି। ସେ କମିଶନରଟାକୁ ଟ୍ରାନ୍ସଫର କରିଦେଲ? ଭାରି ନିଜେ ଖାଉନି କି କାହାକୁ ଖାଇବାକୁ ଦଉନି। ଆଚ୍ଛା, ତମର ପରା ଦିଲ୍ଲୀରେ ସିଟିଂ ଅଛି, କୁହାବଲା କରି ତାକୁ କେଦାରନାଥ କି ବଦ୍ରୀନାଥ ପଠେଇ ଦଉନ। ବହୁତ ଉତୁରିଲାଣି, ଇଏ ଓଡ଼ିଶା ପାଇଁ ବିଲକୁଲ ନୁହଁ। ଆରେ ଉତୁରୁ ଉତୁରୁ, କେତେ ଉତୁରିବ? ତୁ ଶୁଣିଲୁ, କ୍ଷୀର ଉତୁରିଲେ କଣ ହୁଏ, ଚୁଲିକି ଯାଏ। ତୁ ଟିକେ ଥୟ ଧର, ସେ ଆପା ଏବେ ସାଇଡ ହେଇଯିବନି, ସେ ପର୍ଯ୍ୟନ୍ତ ମୁଁ ହାତ ଉପରେ ହାତ ବାନ୍ଧିକି ରହିଥିବି। ମୁଁ ତମକୁ କହିଦଉଛି, ତାର ଟ୍ରାନ୍ସଫର ମତେ ଦରକାର। ଠିକ ଯେ, ହେଲେ ଟ୍ରାନ୍ସଫରଟା ତ ସହଜ ନୁହେଁ ରେ। ଯାହା ବି ତାକୁ ଟ୍ରାନ୍ସଫର କରିହେଇଥାନ୍ତା, ଏଇ ପେପର ବାଲା ଆଉ ଇଲେକ୍ଟ୍ରୋନିକ ମିଡିଆ ବାଲା ତାକୁ ହିରୋ କରିସାରିଲେଣି। ସିଏ ଜନତାଙ୍କ ସାଙ୍ଗରେ ଅଛି, ଆଉ ଜନତା ତାକୁ ଭଲ ପାଉଛନ୍ତି, ଆଉ ଲୋକେ ଯାହାକୁ ଭଲ ପାଆନ୍ତି ଲୋକତନ୍ତ୍ରରେ ତାକୁ ଠାକୁର ବୋଲି ମାନନ୍ତି। ଦେଖ ରଘୁ, ଇଲେକ୍ସନ ମୁଣ୍ଡ ଉପରେ, ଆଉ ମାତ୍ର 4 ମାସ ରହିଲା, ଟିକେ ସମ୍ଭାଳି ଯା। ତାହେଲେ ତମେ ସଫା ସଫା କହିଦଉଛ ତମେ ତାର ଟ୍ରାନ୍ସଫର କରିପାରିବ ନାହିଁ? ତାକୁ ଟ୍ରାନ୍ସଫର କରିପାରିବିନି ବୋଲି କେତେବେଳେ କହିଲି ମୁଁ? ହେଲେ ଏବେ ତାକୁ ମୁଁ ଟ୍ରାନ୍ସଫର କରିପାରିବିନି, ଏଇଆ କହିଲା ଆଉ। ଆରେ ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରାନ୍ସଫର କରିବା ସିନା ମତେ କଷ୍ଟ, ହେଲେ ତଳୁ ଉପରକୁ ଟ୍ରାନ୍ସଫର କରିବା କଣ ତୋ ପାଇଁ କଷ୍ଟ? ମାନେ ସେଇଆ ସେଇଆ, ତୁ ଯାହା ଭାବୁଛୁ ସେଇଆ। Oh, my God.
ଯେଉଁ କଥାକୁ ଡରୁଥିଲି ସେଇ କଥା ହେଲା। କ'ଣ ହେଲା? ମୋତେ ପ୍ରଥମରୁ ଲାଗୁଥିଲା ଆଦି ଧୋକା ଦେବ ବୋଲି। ତା ମାନେ? ହଁ, ଆମେ ନାଗ ସାପକୁ କ୍ଷୀର ଦେଇ ପୋଷିଥିଲେ, ଆଦି ସେୟା କଲା, ଯା ସାପ କରେ ପଛରୁ ଚୋଟ ମାରିଲା। ଆଦି ମାନେ ଆମ ଆଦି? ସେ ପୋଲିସ କମିଶନର ଆଦିକୁ ଟ୍ରାପ୍ କରିଦେଇଛି, ତାକୁ ୟୁଜ୍ କରି ଆମ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସିଏ ଆମ ପାଖରେ ପହଞ୍ଚିବା ପୂର୍ବରୁ ଆଦିକୁ ଫିନିଶ କରିଦେବା। ରାଘବ, ରାଘବ! ୟେସ୍ ଭାଇ। 24 ଘଣ୍ଟା ଭିତରେ ମତେ ଆଦିର ଲାସ୍ ଦରକାର, ଖୋଜ, ଯୋଉଠି ଅଛି ଖୋଜ ଭାଇ, ତାକୁ ଯୋଉଠି ଦେଖିବ ଖଲାସ କରିଦବ। ଓକେ ଭାଇ। ରାଘୁ, ତମେ ଏଇ କ'ଣ କହୁଛ? ଆଦି ସେଫ୍ଟି ଓ ଲାଇଫ୍ ଭୁଲି ଯାଉଛ ତମେ? ଆଜି ଯୋଉ ତମେ ଏଠି ବସିଛ ନା, କେବଳ ଆଦି ପାଇଁ। କରନି ଏମିତି, ସବୁ ଭୁଲ ହେଇଯିବ। କ'ଣ ଭୁଲ ହେଇଯିବ? ଭୁଲ ଠିକ୍ର ହିସାବ ମତେ ବୁଝାଅନି। ତମକୁ ଆଗରୁ କହିଛି, ଏଥର ଶେଷ ଥର ପାଇଁ କହୁଛି, ତମେ ମୋ ବିଜନେସ୍ ମ୍ୟାଟରରେ ମୁଣ୍ଡ ପୁରେଇଲେ ସବୁ ଅସୁବିଧା ହେଇଯିବ। ଅସୁବିଧା ହେଇଯିବ? କ'ଣ ଅସୁବିଧା ହବ? ହଁ, କ'ଣ ଅସୁବିଧା ହବ? କ'ଣ କରିବ ତମେ? ମୋତେ ମାରିବ? ମୋତେ ମାରିବ? ମୋତେ ବଞ୍ଚିବାର ମାନେ କ'ଣ ତମେ ଜାଣନି? ସ୍ୱପ୍ନ କ'ଣ ତମେ ବୁଝନି? ଯୋଉମାନେ ତମ ପାଇଁ କାମ କରୁଛନ୍ତି, ତମ ସାମ୍ନାରେ ଅଛନ୍ତି, ସେମାନେ ତମ ପାଇଁ କ'ଣ? ୟୁଜ୍ ଆଣ୍ଡ ଥ୍ରୋ। ଆଦି, ୟା ଭିତରେ ଏତେ କିଛି ହେଇଗଲା, ତୁ ମତେ ଟିକେ ଜଣେଇଲୁନି ବି? ମୁଁ ଜାଣିପାରୁନି ମୁଁ କ'ଣ କରିବି। ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ ନାହିଁ। I am finished। ଆଦି, ମୋ ପାଠ, ମୋ ଲାଇଫ୍, ମୋ କ୍ୟାରିୟର ସବୁ ବର୍ବାଦ ହେଇଗଲା। ଆରେ, ପ୍ରତି ମୁହୂର୍ତ୍ତରେ ଏମିତି ଅଣନିଶ୍ୱାସ ହେଇ ମରିବା ଅପେକ୍ଷା ମୋର ଆତ୍ମହତ୍ୟା କରିଦେବାଟା ହିଁ ଭଲ। ମୁଁ ଜାଣିଛି ମୁଁ ଯୋଉ ଭୁଲ କରିଛି ତାର ଦଣ୍ଡ ମୁଁ ନିଶ୍ଚୟ ପାଇବି। ନା ମୋତେ ରଘୁ ଛାଡ଼ିବ, ନା ଆଇନ ଛାଡ଼ିବ। ଆରେ, ଗୋଟିଏ କଥା ମୋ ଦେହରେ ପ୍ରତି ମୁହୂର୍ତ୍ତରେ କଣ୍ଟା ପରି ଗଳି ଚାଲିଛି, ଆମେ ବ୍ଲଡି କ୍ରିମିନାଲ। ଭଣ୍ଟିକୁ ମୁଁ ମାରିଛି, ଭାବିଥିଲି କେହି ଜାଣିବେନି। ରଘୁ ପାଖରେ 2-4 ମାସ କାମ କରି ତା ବାକି ଟଙ୍କା ସୁଝିଦେଇ ମୁଁ ଫେରି ଆସିବି। ହେଲେ ମୁଁ କ'ଣ ଜାଣିଥିଲି ଫେରି ଆସିବା ପୂର୍ବରୁ ସବୁକିଛି ଶେଷ ହେଇଯିବ? ଯୋଉ ବାଟରେ ମୁଁ ପାଦ ଦେଇଛି ସେ ବାଟ ବାଟ ନୁହଁ, ଅବାଟ। ଅବାଟରେ ନା ଲକ୍ଷ୍ୟ ଅଛି, ନା ଠିକଣା। ପ୍ରାଚୀ, କୁଳ ତୁଠରେ
ରେ ଲୁହ ନଈ କୂଳ ତୁଠ ରେ ଅଳ୍ପ ମ ଗଳ୍ପ କଥା ଦି ଚାରି ଦିନର ଅଳ୍ପ ହସି ଅଳ୍ପ କହି ଅଳ୍ପ ଦିନେ ହେଇଗଲୁ ମୋର ହାଏ ରବ୍ବା ରଙ୍ଗ ଛାଡ଼ିଗଲା ଆମ ପ୍ରେମ ଖାଲି ତମେ କ'ଣ ତମ ଜାଗାରେ ଆଉ କିଏ ଥିଲେ ବି ଏ କଥାକୁ ଠିକ୍ସେ ଗ୍ରହଣ କରିପାରିନଥାନ୍ତା କିନ୍ତୁ ମୁଁ ଜାଣିଛି ଆଦିର ଏ ପରିସ୍ଥିତି ପାଇଁ କେବଳ ମୁଁ ଦାୟୀ ଆଦିକୁ ସାହାଯ୍ୟ କରିବାକୁ ଯାଇ ମୋ ମାମୁଙ୍କ ଜରିଆରେ ମୁଁ ତା ପାଇଁ କିଛି ଟଙ୍କା ଯୋଗାଡ଼ କରାଇ ଦେଇଥିଲି ହେଲେ ମୁଁ ଜାଣିନଥିଲି କି ଯାହାଙ୍କଠୁ ମୁଁ ଏ ଟଙ୍କା ଯୋଗାଡ଼ କରୁଛି ସେ ଡ୍ରଗ୍ ମାଫିଆ ବୋଲି ସେମାନେ ଆଦିକୁ ସାହାଯ୍ୟ କରିବା ଆଳରେ ତାକୁ ତାଙ୍କ ଜାଲରେ ଫସାଇ ଦେଲେ ତା ଦ୍ୱାରା ଛୋଟ ମୋଟ ଡ୍ରଗ୍ ଚାଲାଣ ବି କରାଇଦେଲେ ଏସବୁର ଶେଷ ପରିଣାମ ବୁଝିବା ଆଗରୁ ଆଉ ବୁଝି ଏ ଜାଲରୁ ବାହାରିବା ଆଗରୁ ଆଦିର ନା ଅପରାଧୀ ହିସାବରେ ପୋଲିସ ଫାଇଲରେ ରେକର୍ଡ ହେଇଗଲା ହେଲେ ତମେ ଜାଣିଛ କି ଆଦି ଅପରାଧୀ ନୁହଁ ପରିସ୍ଥିତିରେ ପଡ଼ି ସେ ଅପରାଧୀରେ ସାମିଲ ହେଇଛି ସତ କିନ୍ତୁ ସେଥିପାଇଁ ସେ ଅନୁତାପ କରୁଛି ଆଉ ପ୍ରାୟଶ୍ଚିତ ପାଇଁ ନିଶାର ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ନିଜ ଜୀବନକୁ ବାଜି ଲଗାଇ ସେ ଆଇନକୁ ସହଯୋଗ କରୁଛି ଆଦି ଆଉ ଆଦି ହେଇ ନାହିଁ ଲିଭି ଯାଇଛି ତା ଆଖିର ସବୁ ସ୍ୱପ୍ନ ହଜି ଯାଇଛି ତା ହସ ସରିଯାଇଛି ତା ବାଟ ଏକା ହେଇଯାଇଛି ଏକା ଭୀଷଣ ଏକା ଜାଣିନି ସରି କହିବାର ଅଧିକାର ଅଛି ନା ନାହିଁ ତଥାପି ଆଇ ଆମ୍ ସରି ରିଅଲି ସରି ମତେ ବି ତମକୁ ସରି କହିବାର ଥିଲା ଆଇ ଆମ୍ ଅଲସୋ ସରି ଜାଣିନି ସେଦିନ ତମର ମୋ ବିଷୟରେ କ'ଣ ଧାରଣା ହେଇଥିବ ମୋ ତରଫରୁ କିଛି କଥା କ୍ଲାରିଫାଏ କରିବାର ଥିଲା ତମକୁ ମୋର ବି ତମକୁ କିଛି କହିବାର ଅଛି କିନ୍ତୁ ଫୋନ୍ରେ ନୁହଁ ତାହେଲେ ତମେ ଚାଲି ଆସ ଠିକ୍ ଅଛି ମୁଁ ଆସୁଛି ପାପର ପ୍ରାୟଶ୍ଚିତ ପାଇଁ ମୁଁ ଯାହା କଲେ ବି ଯଥେଷ୍ଟ ନୁହେଁ ତଥାପି ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ ରଘୁର କନଫିଡେନ୍ସିଆଲ ଡାଏରୀ ଏଥିରେ ରଘୁର ସବୁ କ୍ରାଇମ୍ ରେକର୍ଡ଼ ଅଛି ତାର ସବୁ ଲିଗାଲ୍ ଆଉ ଇଲିଗାଲ୍ ପ୍ରପର୍ଟିର ଲିଷ୍ଟ ଆପଣଙ୍କ କାମରେ ଆସିବ ମୁଁ ଆସୁଛି ନମସ୍କାର ବହୁତ ଭାବିଚିନ୍ତି ଶେଷରେ ମୁଁ ସ୍ଥିର କଲି ଯେତେ ଶୀଘ୍ର ହେବ ମୋତେ ଏ ସହର ଛାଡ଼ିବାକୁ ହେବ ଚିହ୍ନା ହିଁ ସହରଟା ମୋ ପାଇଁ ଅଚିହ୍ନା ହେଇଗଲା ଏଠି ଆଉ ମୋ ପାଇଁ ଜାଗା ନାହିଁ ଶୁଣ ମୋ ମାଉସୀ ପୁଅ ଭାଇ ବାଙ୍ଗାଲୋରରେ ସଫ୍ଟୱେର୍ ଇଞ୍ଜିନିୟର ତାର ସେଠି ଭଲ କଣ୍ଟାକ୍ଟ ଆଉ ତା ଛଡ଼ା ମୁଁ ଫୋନ୍ରେ ବି ତାକୁ ତମ ବିଷୟରେ ସବୁ କହିସାରିଛି ସେ ଆମ ଦୁଇ ଜଣଙ୍କ ପାଇଁ ସେଠି ଜବ୍ ଠିକ୍ କରିଦେବ ଆଉ ଆମେ ବାଙ୍ଗାଲୋର ସିଫ୍ଟ କରିଯିବା ହ୍ୟାଲୋ ଏ ସହର ଛାଡ଼ି ତମେ ଶୀଘ୍ର ଚାଲିଯାଅ ରଘୁ ତମକୁ ମାରିବା ପାଇଁ ଲୋକ ପଠାଇ ଦେଇଛି ଫାଷ୍ଟ ପ୍ରାଚି ଏଠି ଆଉ ରହି ହବନି ରଘୁର ଲୋକମାନେ ମୋର ପିଛା କରୁଛନ୍ତି ଏଠି କେଉଁ ବି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ ତମେ ଏଠୁ ଚାଲିଯାଅ ମୁଁ ସେମାନଙ୍କୁ ସମ୍ଭାଳି ନେବି ମୁଁ କିନ୍ତୁ ତମକୁ ଏକୁଟିଆ ଛାଡ଼ି ଯାଇପାରିବିନି ପିଲାଙ୍କ ପରି ହୁଅନି ପ୍ରାଚି ତମେ ମୋ ସାଙ୍ଗରେ ରହିଲେ ମୋର ଅସୁବିଧା ତା ଛଡ଼ା ତମର ଭବିଷ୍ୟତ ଅଛି ମୋ ପାଇଁ ଅଯଥାରେ ତମେ ତମର ଭବିଷ୍ୟତ ନଷ୍ଟ କରିଦିଅନି ଭବିଷ୍ୟତ ଭବିଷ୍ୟତ କିଏ ଦେଖିଛି ଆଦି
ମୁଁ ବର୍ତ୍ତମାନରେ ବିଶ୍ୱାସ କରେ ଆଉ ବର୍ତ୍ତମାନର ଏଇ ମୁହୂର୍ତ୍ତ କହୁଛି ତମକୁ ଏକା ଛାଡ଼ି ଦେଇ ଯିବାଟା କେବେ ବି ଠିକ୍ ହବନି। ପ୍ରାଚୀ, ମୁଁ ତମକୁ ଏକା ଛାଡ଼ି ପାରିବିନି। କଣାଦି ଡରିଗଲୁ? ଆରେ ଏତେ ଦିନ ଧରି ସାଙ୍ଗ ହେଇ କାମ କଲେ, ତାପରେ ବି ତୁ ଆମ ସହିତ ବେଇମାନି କଲୁ। ଶୁଣ, ମୋର ତୋ ସହିତ କିଛି କଥା ନାହିଁ, ମତେ ଏ ବାଟରେ ଆଉ ଯିବାର ନାହିଁ। ଏ ତୁ କଣ ଜାଣିନୁ? ଆରେ ଆମ ରାସ୍ତା ପୁରା ୱାନ୍ ୱେ ଟ୍ରାଫିକ, ନୋ ରିଟର୍ନ। ଥ୍ୟାଙ୍କ୍ ୟୁ।
थुकुल बापा रोई जा रोई जा। अरे बापा आदि ए सुंदर झियाटा को धरी गिद्दी गिद्दा मारी कुआरी दौड़ी छु दौड़ी दौड़ी भारी धईसई हो जाइबु पानी पीबु नहीं पानी पीब छाणी पैसा नब गणी ढोकल कल हब कौन जहा लव स्टोरी हुए ये होची आम आदिर लव स्टोरी क्लाइमैक्स सीन हीरो हीरोइन को धरी खसी जीवा को चाहूची पचरे विलेन गोडूची ए लव स्टोरी रे विलेन किए भाई मत आ गोटे चांस दियो मु जानी छी मु तमो बाकी टंका ए पर्यंत सुजिनी आ से टंका सुजिबा पई मते तमो बाटरे नहो मते मो बाटरे टंका कमेबा को हबो सेति पई हाथ जोडू छी मते मो बाटरे छाडी दियो आ अरे तो बाट किए रोकी छी रे आदि देखुन तू तो बाटरे जाउ छी मु मो बाटरे जाउ छी एमती अचानक देखा हे गला ना ए कई ता बाट अटकेबानी हटि जा हट बुझिलु आदि तू तो भाईटा को चिन्ह पारलुनि आर मु तते खोजुची आम आदिटा कुआडे गला कोउटे अछि कोन करुची पाखरे टंका पैसा अछि कि नाही तते सहाय्य करे पई मु पागल भलिया खोजु बुलुची आर तू कोन कोउछ रे बाट छाड़ दे तू जानिछु मु तते कोउटे रखिछि एई छाती भितरे मु बहुत कम लोकन को जागा देछि कहीं ना तू तो थे मो जीवन बचेचु थे जीवन बचे मत पूरा सारा जीवन ऋणी कर देचु अरे भाईटा ये खराब नुह म का ऋण नहीं न सुझिकी भूली ए गुल्लु तू सिना भाई को भूली गलु न जाने की चली गलु हेले तू मोपाई जहा कर भूली जीवी तू जुआर जाऊ मोर किसी मतलब नहीं जोटी रहुची रह शांति रे रह भाई तमरा ऋण मु केबे बिसुजि परिबनि गुड बाय कभी अलविदा न कहे आम सहित नमस्कार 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 कौन कमिश्नर साहेब कुआडे अरेस्ट करिया को चली आसिल कहीं बेकार आरेस्ट करके नहीं कि जीव पुणी चा जलिका दब पुणी आणिक छाड़ दब जो पुह तो सरकार तेल गुड़ाक बेकार थर पड़ी दौच <दोचा। laughs>
ରଘୁପରି କ୍ରିମିନାଲ ପାଇଁ ଜେଲ୍ ହେଉଛି କେବଳ ଗୋଟେ କମର୍ସିଆଲ ବ୍ରେକ୍। ମୋତେ କିନ୍ତୁ ଏ ଏପିସୋଡ୍ ଏଇଠି ଶେଷ କରିବାର ଥିଲା ୱିଦାଉଟ୍ ଏନି ବ୍ରେକ୍, ଯାହା ଆପଣ କେବେ ହେଲେ ବି କରିପାରିନଥାନ୍ତେ। ମୁଁ ଆପଣଙ୍କ କାମଟା ସହଜ କରିଦେଇଛି। ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, କ୍ରାଇମ୍ ଇଜ୍ ଅଲୱେଜ୍ ୱାନ୍ ୱେ ଟ୍ରାଫିକ୍, ନୋ ରିଟର୍ନ। ଏକ ସୁସ୍ଥ ସମାଜ ଗଢ଼ିବାର ଦାୟିତ୍ୱ ଆମ ସମସ୍ତଙ୍କର। ନିଶାମୁକ୍ତ ତଥା ଅପରାଧମୁକ୍ତ ସମାଜ ଗଠନ ପାଇଁ ଏକ ଦୃଢ଼ ସଂକଳ୍ପ ସହିତ ଆମେ ସଦାସର୍ବଦା ସଚେତନ ରହିବା। ନିଶାକୁ ନୁହେଁ, ଏ ନିଶା କାହାର।